ପରମ ପ୍ରଭୁ ଶ୍ରୀ ଅରବିନ୍ଦୁ ଦିବ୍ୟ ଜନନୀ ଶ୍ରୀମା ଉପସ୍ଥିତ ସମସ୍ତ ଅପାଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚ୍ୟ ଏପିସୋଡ 482 ସାଧନାର ପଥ 371 ଆମେ ଆଜି ଆଲୋଚନା କରିବା ମୁଁ ଅଭିପ୍ସୁ ଜଗତର ପ୍ରତିନିଧି ମା କହୁଛନ୍ତି I am a deputy of the aspiring world. My spirit's liberty I ask for all. ଏମିତିକା ଶବ୍ଦ ହୁଏତ ଆପଣମାନଙ୍କ ଭଳି କେହି ଜଣ ତାକୁ କେବଳ ଶୁଣିଥିବେ। ଏ ଶବ୍ଦ ସମସ୍ତଙ୍କ ପାଇଁ ନୂଆ, ଅପହଞ୍ଚ, ଅବିଶ୍ୱାସ୍ୟ। ତେଣୁ ଏଇଭଳି ଶବ୍ଦ ଉପରେ ଆମେ ଆଜି କିଛିଟା ଆଲୋଚନା କରିବା। ଆମର ବୁକ୍ 10 କ୍ୟାଣ୍ଟୋ 4 ପାର୍ଟ 2 ପହରଦିନ ଆମେ ଆଲୋଚନା କରିଥିଲେ ପାର୍ଟ 1। ତାର ସେକେଣ୍ଡ ପାର୍ଟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ବୁକ୍ 10 କ୍ୟାଣ୍ଟୋ 4 ପେଜ୍ ପାର୍ଟ 2 ଆଇ ଆମ୍ ଏ ଡେପୁଟି ଅଫ୍ ଦ ଆସ୍ପାୟରିଂ ୱାର୍ଲ୍ଡ ମାଇ ସ୍ପିରିଟ୍ସ ଲିବର୍ଟି ଆଇ ଆସ୍କ ଫର୍ ଅଲ୍। ଅଭିପ୍ସୁ ଜଗତର ମୁଁ ପ୍ରତିନିଧି, ମୋର ଆତ୍ମଚେତନାର ମୁକ୍ତି ମୁଁ ସମସ୍ତଙ୍କ ପାଇଁ ଚାହେଁ। ମାଇ ସ୍ପିରିଟ୍ସ ଲିବର୍ଟି ଆଇ ଆସ୍କ ଫର୍ ଅଲ୍। ତାରି ଉପରେ ଆମେ ଆଜି ଆଲୋଚନା କରିବା। ତେଣୁ ଗତକାଲି ଆମେ ଯେତିକି ବାଟ ଯାଇଥିଲୁ ସେଇ ଯେଉଁ ଟପିକ୍ରେ ଆମେ ଦେଖିଥିଲେ ଦ ଡ୍ରିମ୍ ଟୁ ଲାଇଟ୍ ଅଫ୍ ଦ ଅର୍ଥଲି ରିଅଲ୍, ଯାହାକୁ ଆମେ ଅନ୍ତତଃ ଗୋଟିଏ ପାର୍ଟ ଆମେ ଦେଖିସାରିଛନ୍ତି। ତାର ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ଯାଉଛନ୍ତି, ପାର୍ଥିବ ବାସ୍ତବତାର ସ୍ୱପ୍ନମୟ ଉଷାଲୋକ, ଦ ଡ୍ରିମ୍ ଟୁ ଲାଇଟ୍ ଅଫ୍ ଦ ଅର୍ଥଲି ରିଅଲ୍। ତେଣୁ ଆ ଭିତରେ ବର୍ତ୍ତମାନ ମା ସାବିତ୍ରୀ କହୁଛନ୍ତି, ଯାହା କହୁଛନ୍ତି ଆମେ ତାକୁ ଆଲୋଚନା କରିବାକୁ ଚେଷ୍ଟା କରିବା, କାରଣ ଏହାର ଅନ୍ତତଃ ଅନ୍ତିମ ପର୍ଯ୍ୟାୟରେ ଆମେ ଆସିକରି ପହଞ୍ଚିଛନ୍ତି। ହୁଏତ ଆଉ ଗୋଟେ ଦୁଇଟା କ୍ଲାସ୍ ପରେ ଇଏ ଯେଉଁ ଯୁକ୍ତିତର୍କ ଇଏ ସରିଯିବ, ତାର ଭିନ୍ନ ପର୍ବ ଭିତରକୁ ଆମେ ପ୍ରବେଶ କରିବା। ଯାହା ବି ହଉ, ସାବିତ୍ରୀ ବର୍ତ୍ତମାନ କହୁଛନ୍ତି, ଦ ମେକ୍ସଡ୍ ଦ ୱାର୍ଲ୍ଡ ଟୁ ଏ ଡାର୍ଟ ଟୁ ସ୍ଲେ ମାଇ ଲିଭିଂ ସୋଲ୍। ଶବ୍ଦ ଗୁଡ଼ାକୁ ତୁମେ ଏମିତି ବ୍ୟବହାର କରୁଛ କ'ଣ ପାଇଁ, ଟୁ ସ୍ଲେ ମାଇ ଲିଭିଂ ସୋଲ୍, ମୋର ଜୀବନ୍ତ ଜାଗ୍ରତ ଆତ୍ମାକୁ ଯେମିତି ତୁମେ ହତ୍ୟା କରିବା ପାଇଁ, ଯେମିତି ମକ୍ସଡ୍ ତୁମେ ମୋତେ ତାତ୍ସଲ୍ୟ କରୁଛ। ନଟ୍ ଫର୍ ମି ଆର୍ ଦାଏ ବୁନ୍ସ, ତୁମେ ଯେଉଁ ବର ଦେବା କଥା କହୁଛ ସେ ବର ଗୁଡ଼ାକ ଦେଖ, ଯାହାର ଦରକାର ଅଛି ତାକୁ ନେଇକରି ଦେଇଦିଅ। ଏ ଯେଉଁ ନଟ୍ ଫର୍ ମି ଆର୍ ଦାଏ ବୁନ୍ସ, ଏ ଯେଉଁ ବର ଗୁଡ଼ାକ ସେ ମୋ ପାଇଁ ଉଦ୍ଦିଷ୍ଟ ନୁହେଁ, ଏ ବରକୁ ନେଇକରି ଯେ ମୁଁ ଖୁସି ହେଇଯିବି ତା ଭିତରେ ରହିବି, ଏକ ନେକ୍ସଟ ଟୁ ଇମ୍ପସିବୁଲ, ଏ ଅସମ୍ଭବ କଥା। ଗିଭ୍ ଦେମ୍ ଟୁ ଦ ଟିମିଡ୍ ସ୍ପିରିଟ୍ସ, ଯେଉଁମାନେ ହେଉଛନ୍ତି କ୍ଷୀର୍ଣ୍ଣକାୟ, ଯାହାର ଆବଶ୍ୟକତା ଅଛି, ଯିଏ ଭୟାଳୁ, ଯିଏ ଲୋଭି, ଟିମିଡ୍, ସେଇମାନଙ୍କୁ ଦିଅ। ହୁ ୱାଣ୍ଟ ଟୁ ଫ୍ଲି ଫ୍ରମ୍ ଦ ପ୍ଲେ ଅଫ୍ ଗଡ୍, ଭଗବାନଙ୍କ ଲୀଳାରୁ ଯେଉଁମାନେ ନିଜକୁ ଅପସରାଇ ନେଉଛନ୍ତି, ଓହରାଇ ନେଉଛନ୍ତି, ତୁମେ ଯାଅ ସେଇମାନଙ୍କୁ ବର ଦେବ, ସେମାନେ ଖୁସି ହେଇଯିବେ। କାରଣ ଚିନ୍ତା କରି ଦେଖନ୍ତୁ, ଯେମିତି ଗୋଟେ ଗୋଟେ ସମୟରେ ଅନ୍ତତ ଆମ ଘର ପାଖରେ ଆମେ ଲକ୍ଷ୍ୟ କରୁଛୁ, ଯେଉଁ ସମୟରେ ଆପଣମାନେ ଦେଖିବେ କରୋନାରେ କେହି ବାହାରୁ ନଥିବେ, କିନ୍ତୁ ମନ୍ଦିରରେ କୌଣସି ପ୍ରକାର ଟିକେ ପୂଜା କିଛି ହଉଥିବ, ଭାତ ଡାଲମା ହଉଥିବ କି କ'ଣ ଟିକେ ହଉଥିବ, ସେଦିନ ଲୋକ ତାଙ୍କ ଘର ଫର ତାଲା ପକେଇ ଦେଇକରି ଆସିକରି ବସିଯାଇଥିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ସେଠି ତାଙ୍କର ମୃତ୍ୟୁ ଜୀବନ କ'ଣ ହବ କିଛି ନାହିଁ, ସେମାନେ ସବୁ ଚାଲି ଆସନ୍ତି। କାରଣ ସେମାନେ ଏଇ ସମୀ ସରଳ ଭାବରେ କହିବାକୁ ଗଲେ କ୍ଷଣିକ ଆନନ୍ଦ, କ୍ଷଣିକ ପ୍ରାପ୍ତିରେ ସେମାନେ ସବୁ ଖୁସି ଅଛନ୍ତି। ତେଣୁ ସେଇମାନେ ଯେତେବେଳେ ଦେଖିବେ ଯେ ଜୀବନକୁ ବାଜି ଲଗେଇ ଦେଇକରି ଯିଏ ମରିବାର ମୃତ୍ୟୁକୁ ଭୟ କରୁନାହାନ୍ତି, ତେଣୁ ସେଇମାନଙ୍କ ପାଇଁ ଯେଉଁ ବରଦାନ ତାଙ୍କୁ ତାଙ୍କ ପାଇଁ ବହୁତ ବଡ଼ କଥା। କିନ୍ତୁ ମୁଁ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ତାପରେ କହୁଛନ୍ତି, ଯେଉଁମାନେ ପ୍ଲେ ଅଫ୍ ଗଡ୍, ଭଗବାନଙ୍କର ଲୀଳାକୁ ଯେଉଁମାନେ ନିଜକୁ ଅପସରାଇ କରି ନେଉଛନ୍ତି, ସେମାନଙ୍କ ପାଇଁ ସେଇଭଳିଆ ଟିମିଡ୍ ସ୍ପିରିଟ୍ ମାନଙ୍କ ପାଇଁ ତୁମର ବର ଗୁଡ଼ାକ ହେଉଛନ୍ତି ଗ୍ରେଟ୍, ସେଇମାନଙ୍କୁ ନେଇକି ଦିଅ। ଆଇ କ୍ୟାଣ୍ଟ ସିକ୍ ରେଷ୍ଟ ଇନ୍ ଏଣ୍ଡଲେସ୍ ପିସ୍, କିନ୍ତୁ ମୁଁ କେବେ ବି ସିକ୍ ରେଷ୍ଟ ମୁଁ କେବେ ଆନନ୍ଦରେ ନିରବରେ ବିଶ୍ରାମ ନେଇପାରିବି ନାହିଁ। ଇନ୍ ଏଣ୍ଡଲେସ୍ ପିସ୍ ମାନେ ଯେଉଁ ଅସୀମ ଶାନ୍ତିରେ, ପ୍ରଶାନ୍ତିରେ ମୁଁ କେବେ ଶାନ୍ତିରେ ଏଠି କ'ଣ କରିବି, ମୁଁ ବିଶ୍ରାମ ନେଇପାରିବି ନାହିଁ। ଇନ୍ ମି ଦ ମାଇଟି ମଦର୍ସ ଭାଉଲେଣ୍ଟ ଫୋର୍ସ, ମା ଏଇଠି କହୁଛନ୍ତି,
ସେଇଥିପାଇଁ ମୁଁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେଇ ଗୋଟିଏ କଥା କହୁଛନ୍ତି କହେ ଯେ ପ୍ରକୃତରେ ଆପଣ ମାଆଙ୍କୁ କେଉଁ ରୂପରେ କେମିତି ଭାବିଛନ୍ତି ଦେଖିଛନ୍ତି ତାହା ହିଁ ହେଉଛି ଚିନ୍ତା କଥା। ମା ନିଜେ ଏଠି କହୁଛନ୍ତି ଇନ୍ ମି ଇଜ୍ ଦ ମାଇଟି ମଦର୍ସ ଭାଓଲେଣ୍ଟ ଫୋର୍ସ। ସେଇ ଯୋଉ ମାଙ୍କର ଯୋଉ ଶକ୍ତି, ମାଇଟି ମଦର ଶକ୍ତିଶାଳୀ ଜନନୀଙ୍କର ଭାଓଲେଣ୍ଟ ଫୋର୍ସ ସେ ମୋରି ଉପରେ ରହିଛି। ଆଉ କ'ଣ କହୁଛନ୍ତି, ଦିସ୍ ୱାର୍ଲ୍ଡ ମେ ବି ଏ ପୁଅର ଟ୍ରାନ୍ସଲେସନ୍ ଅଫ୍ ଦ ଟ୍ରୁଥ୍ ଦ୍ୟାଟ୍ ଇଜ୍ ବିୟଣ୍ଡ ଦ ଆଇଡିଆ ଆଣ୍ଡ ଦ ସ୍ପିଚ୍। ଯେ ଏମିତି ଏକ ଆଇଡିଆ ଅଛି, ଏମିତି ଗୋଟେ କିଛି କଳ୍ପନା ଅଛି, ଯୋଉ ଏଇ ଯୋଉ ବାସ୍ତବତା ଅଛି ଯେ ପୃଥିବୀ ଇଜ୍ ଏ ପୁଅର ୱାର୍ଲ୍ଡ ମେ ବି ଏ ପୁଅର ଟ୍ରାନ୍ସଲେସନ୍, ଯୋଉ ଟ୍ରାନ୍ସଲେସନ୍ ଯାହାକୁ ଆମେ ଅନୁବାଦ କରିପାରିନୁ ଠିକ୍ ଭାବରେ, ଅଫ୍ ଦ ଟ୍ରୁଥ୍ ଦ୍ୟାଟ୍ ଇଜ୍ ବିୟଣ୍ଡ ଆଇଡିଆ ଆଣ୍ଡ ଦ ସ୍ପିଚ୍। କିଛି ଧାରଣା, କିଛି ବକ୍ତବ୍ୟ ତାର ଅନେକ ସିଏ ଯାହାକୁ ଛୁଇଁ ପାରିନି, ତା ଭିତରେ ବର୍ଣ୍ଣନା କରାଯାଇପାରିବ ନାହିଁ। ବଟ୍ ଇଟ୍ ଇଜ୍ ନଟ୍ କଟ୍ ଅଫ୍ ଫ୍ରମ୍ ଦ ଟ୍ରୁଥ୍ ଆଣ୍ଡ ଦ ଗଡ୍। ତା ମାନେ ଟ୍ରାନ୍ସଲେସନ୍ କରାଯାଇପାରିନି ଠିକ୍, କେହି ଜଣେ ଠିକ୍ ଭାବରେ ତାକୁ ବୁଝେଇ ପାରିନି, ଅନୁବାଦ କରିନି, ତା ମାନେ ନୁହେଁ ଯେ ସେ ସତ୍ୟ ଏବଂ ଭଗବାନଙ୍କ ଠାରୁ ଏ ପୃଥିବୀଟା ବିଚ୍ୟୁତ ହେଇକି ରହିଛି। ଇନ୍ ଭେନ୍ ଇଜ୍ ଦାଏ ୱାଲ୍, ଇନ୍ ଭେନ୍ ଇଜ୍ ଦାଏ ୱାଲ୍ ଓ ଡେଥ୍। ତୁମେ ଯୋଉ ଗୋଟେ ବିରାଟ ପ୍ରାଚୀର ହେଇକି ମଝିରେ ଠିଆ ହେଇଛ, ସେ ହେଉଛି ବୃଥା। କାରଣ ସବୁଯାକ କହିସାରିଲା ପରେ ମୋତେ ତାତ୍ସଲ୍ୟ ସିନା କରୁଛ, କିନ୍ତୁ ବାସ୍ତବରେ ସତ୍ୟ ହେଉଛି କ'ଣ, ଇନ୍ ଭେନ୍ ଇଜ୍ ଦାଏ ୱାଲ୍ ଓ ଡେଥ୍। ଦ ଲାଇଟ୍ ଅଫ୍ ହେଭନ୍ ଇଜ୍ ଅଲରେଡି ଅନ୍ ଦ ବିଙ୍ଗସ୍ ଭର୍ଜ୍। ତୁମେ ଭାବ ନା ଯେ ସ୍ୱର୍ଗ ଆସିପାରିବ ନାହିଁ, ଭଗବାନ ଆସିବେ ନାହିଁ, ଆତ୍ମାର ମୂଲ୍ୟ ନାହିଁ, ତୁମେ ଯାହାକୁ କହୁଛ ଇଏ ହେଉଛି କ'ଣ ନା, ମାନେ ଇଏ ହେଉଛି ଯେମିତି ପ୍ରାଗ ଐତିହାସିକ ଯୁଗର ପରିକଳ୍ପନା, ଏସବୁ ଇତିହାସରେ ପୃଷ୍ଠାବନ୍ଧନ କରି ନାହିଁ। କେମିତି କହୁଛନ୍ତି, କହୁଛନ୍ତି ଦ ଲାଇଟ୍ ଅଫ୍ ହେଭନ୍, ସ୍ୱର୍ଗର ଆଲୋକ ଜ୍ୟୋତି ଇଜ୍ ଅଲରେଡି ଅନ୍ ଦ ବିଙ୍ଗସ୍ ଭର୍ଜ୍। ସେଇ ଯୋଉ ଚୂଡ଼ା, ସେଇ ଯୋଉ ପ୍ରାନ୍ତ, ସପ୍ତାହର ପ୍ରାନ୍ତରେ ଆସିକରି ଠିଆ ହେଇଛି। ଦ ପାୱାର ଅଫ୍ ଦ ଅନ୍ନୋନ୍ ଆର୍ ଏମର୍ଜିଂ ଫ୍ରମ୍ ନେଚର୍ସ ସ୍ଲିପ୍। ପାୱାର ଅଫ୍ ଦ ଅନ୍ନୋନ୍, ଯାହାକୁ ଆମେ ଅଜ୍ଞ ଜାଣିନାହୁଁ, ତାଙ୍କର ଶକ୍ତି ଇଜ୍ ଏମର୍ଜିଂ ଫ୍ରମ୍ ଦ ନେଚର୍ ସ୍ଲିପ୍। ପ୍ରକୃତିର ସେଇ ନିଦ୍ରା ଭିତରୁ ସେ କ'ଣ କରୁଛି ନା ନିଷ୍କାସିତ ହେଇଯାଉଛି, ବାହାରୁଛି। ଗଡ୍ ଇଜ୍ ନିୟର୍, ଟ୍ରୁଥ୍ ଇଜ୍ କ୍ଲୋଜ୍। ଭଗବାନ ଏଇ ପାଖରେ ଅଛନ୍ତି, ଟ୍ରୁଥ୍ ଇଜ୍ କ୍ଲୋଜ୍, ଗଡ୍ ଇଜ୍ ନିୟର୍, ପାଖରେ ଅଛନ୍ତି। ଟ୍ରୁଥ୍, ସର୍ବୋତ୍ତମ ସତ୍ୟ ମଧ୍ୟ କ'ଣ ହେଇଛି, ଅତି ନିକଟରେ, ସନ୍ନିକଟରେ ଠିଆ ହେଇ ରହିଛି। ଆଇ ହାଭ୍ ଡିସ୍କଭର୍ଡ ଦ୍ୟାଟ୍ ୱାର୍ଲ୍ଡ ଇଜ୍ ଦ ବଡି ଅଫ୍ ଗଡ୍। ତୁମେ ଏ ପୃଥିବୀଟାକୁ କେମିତି ଦେଖୁଛ, ଯେମିତି ଶ୍ରୀ ଅରବିନ୍ଦ ଉପରେ ବର୍ତ୍ତମାନ ତ ଚାରିଆଡ଼େ ଆପଣ ଆଲୋଚନା କରୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସ୍ୱପ୍ନ ଯୋଉ ଆଲୋଚନା କରୁଛନ୍ତି, ଅନ୍ୟମାନେ ପୃଥିବୀ, ଆମର ପୃଥିବୀ ମାତାଙ୍କୁ, ଆର୍ଥ ମଦରକୁ, ଭାରତ ମାତାକୁ ଜାଣିଛନ୍ତି କିଏ ମାଟି ଖଣ୍ଡେ କି ଆଉ କ'ଣ ଭାବିଛନ୍ତି, କିନ୍ତୁ ମୋ ପାଇଁ ସିଏ ହେଉଛନ୍ତି ମାତା। ସିଏ କିଏ ଜଙ୍ଗଲ, ପାହାଡ଼, ନଦୀ, ସମୁଦ୍ର, କି ପ୍ୟାଚ୍ ଅଫ୍ ଲଣ୍ଡ, ଏଇଭଳିଆ ଜିନିଷ ଚିନ୍ତା କରିଛନ୍ତି, କିନ୍ତୁ ଫର୍ ମି ଇଟ୍ ଇଜ୍ ଗଡ୍, ଲିଭିଂ ସ୍ପିରିଟ୍। ମୋ ପାଇଁ ହେଉଛନ୍ତି ଦେବ, ଇଏ ହେଉଛନ୍ତି ମା, ସିଏ ହେଉଛନ୍ତି ଜୀବନ୍ତ ଆତ୍ମା। ତେଣୁ ତାଙ୍କର ଚିନ୍ତା କଥା ଉପରେ କହୁଛନ୍ତି, ଚିନ୍ତା କରି ଦେଖ, ତୁମ ମାଆଙ୍କର ଛାତି ଉପରେ ଗୋଟା ପିଶାଚ ବସିଥିବ, ରକ୍ତପାନ କରୁଥିବ, ସେତେବେଳେ ପୁଅର ଧର୍ମ କ'ଣ ହେଉଛି, ଆରାମରେ ଖାଇ ପିଇକିରି ବସି ଭଲ ଖାଦ୍ୟ କରିକି ଖାଇବ ନା ମାଆକୁ ବଞ୍ଚେଇବାକୁ ଚିନ୍ତା କରିବ। ଚିନ୍ତା କରି ଦେଖନ୍ତୁ, ଠିକ୍ ସେଇଭଳିଆ ମା ଏଠି ମଧ୍ୟ କହୁଛନ୍ତି ଫର୍ ମି, ଇଏ କ'ଣ ବୁଝିଛନ୍ତି ମୁଁ କିଛି କହିପାରିବିନି। ଆଇ ହାଭ୍ ଡିସ୍କଭର୍ଡ ଦ୍ୟାଟ୍ ୱାର୍ଲ୍ଡ ଇଜ୍ ଦ ବଡି ଅଫ୍ ଦ ଗଡ୍। ମୁଁ କେବଳ ତାକୁ ଆବିଷ୍କାର କରିଛି, ମୋର ଆବିଷ୍କୃତି, ମୋର ଚିନ୍ତା ଚେତନା ଭିତରେ ଆସିଛି, ମୁଁ ଯାହା ଦେଖିଛି, ମୁଁ ଯାହା ଅନୁଭବ କରିଛି। ଦ ୱାର୍ଲ୍ଡ ଇଜ୍ ଏ ବଡି, ଇଜ୍ ଦ ବଡି ଅଫ୍ ଗଡ୍, ସେଇ ପରମଙ୍କର କାୟା ହେଉଛି ଏ ପୃଥିବୀ ଶରୀର। ଏ ଲୋନ୍ଲି ଫ୍ରିଡମ୍ କ୍ୟାଣ୍ଟ ସାଟିସ୍ଫାଏ ମି, ମୁଁ ତ ନିତ୍ୟମୁକ୍ତ ଆତ୍ମା, ମୋତେ ତୁମେ କ'ଣ ଦେବା ପାଇଁ ଚାହୁଁଛ। ନିଜେ ଚିନ୍ତା କରନ୍ତୁ, ସିଏ ହେଉଛନ୍ତି ସଚରାଚରର ମାତା, ସେ ପରବର୍ତ୍ତୀ ଅବସ୍ଥାରେ ଶେଷ ଆଡ଼କୁ, ଆଉ ବୋଧେ କାଲି ପହରଦିନ ଆଡ଼କୁ, ପହରଦିନ କହିହେଉନି, ଆପଣମାନଙ୍କ ପାଖରେ ହିଁ କେଉଁଝରରେ ଥିବା, ତେଣୁ ଯାହା ବି ହଉ, କିନ୍ତୁ ନହେଲେ ଆପଣ ଦେଖିବେ ଯେ ମା ଯୋଉ ଲାଷ୍ଟ କମାଣ୍ଡ ଯେତେବେଳେ ଦଉଥିବେ ସେତେବେଳେ ଆପଣ ଚିନ୍ତା କରିବେ। ତେଣୁ କହୁଛନ୍ତି ଲୋନ୍ଲି ଫ୍ରିଡମ୍ କ୍ୟାଣ୍ଟ ସାଟିସ୍ଫାଏ, କେବଳ ମାତ୍ର ମୋର ନିଜର କିଛି ଯୋଉ ଫ୍ରିଡମ୍, ମୁକ୍ତି ବୋଲି କହୁଛନ୍ତି, ବିମୁକ୍ତି, ତାହା ମୋତେ ସନ୍ତୁଷ୍ଟ କରିପାରିବ ନାହିଁ, କାରଣ ମୁଁ ହେଉଛି ନିତ୍ୟମୁକ୍ତ ଆତ୍ମା, ମୁଁ ହେଉଛି ଦିବ୍ୟ ଜନନୀ ନିଜେ କହିନାହାନ୍ତି, ତାପରେ କହିବେ। ତେଣୁ ସିଏ ହେଉଛନ୍ତି, ତାଙ୍କ ପାଇଁ ଯୋଉ ମୁକ୍ତି, ଲିବର୍ଟି, ଏସବୁର ମୂଲ୍ୟ କ'ଣ ଅଛି। ତାପରେ କହୁଛନ୍ତି ଆଇ ଆମ୍ ଏ ଡେପୁଟି ଅଫ୍ ଦ ଆସ୍ପାୟରିଂ ୱାର୍ଲ୍ଡ, ଆଉ ଅଭିପ୍ସୁ ପୃଥିବୀର, ଜଗତର ମୁଁ ହେଉଛି ପ୍ରତିନିଧି। ଆଇ ଆମ୍ ଏ ଡେପୁଟି ଅଫ୍ ଦ ଆସ୍ପାୟାରିଂ ୱାର୍ଲ୍ଡ, ଯୋଉ ଯିଏ ଆସ୍ପୁହା କରୁଛି, ଯିଏ ଅଭିପ୍ସା କରୁଛି ଯୋଉ ଜଗତ, ମୁଁ ତାର ହେଉଛି ପ୍ରତିନିଧି। କ'ଣ କରୁଛି, କ'ଣ ମାଗୁଛି, ମାଇ ସ୍ପିରିଟ୍ସ ଲିବର୍ଟି ଆଇ ଆସ୍କ ଫର୍ ଅଲ୍, ଫର୍ ଅଲ୍। ମୁଁ କ'ଣ ମାଗୁଛି, ଆତ୍ମଚେତନାର ମୁକ୍ତି, ମାଇ ସ୍ପିରିଟ୍ସ ଲିବର୍ଟି, ଆତ୍ମଚେତନାର ବିମୁକ୍ତି ମୁଁ ସମସ୍ତଙ୍କ ପାଇଁ ମାଗୁଛି। ଏହି ହେଉଛନ୍ତି ଜନନୀ, ଏହି ହେଉଛନ୍ତି ପ୍ରକୃତରେ ଦିବ୍ୟ ଜନନୀ, ଯାହାଙ୍କୁ ସାବିତ୍ରୀ ମା ଯାହାକୁ ବୋଲି ଆପଣ କଳ୍ପନା କରୁଛନ୍ତି। ଆଇ ଆମ୍, ଆଉ ଥରେ କହୁଛି, ଆଇ ଆମ୍ ଏ ଡେପୁଟି ଅଫ୍ ଦ ଆସ୍ପାୟରିଂ ୱାର୍ଲ୍ଡ, ମାଇ ସ୍ପିରିଟ୍ସ ଲିବର୍ଟି ଆଇ ଆସ୍କ ଫର୍ ଅଲ୍।
ସେ ପାଖରେ 5-7ଟା ସୁନ୍ଦର ଲାଇନ୍ ଅଛି, ତାକୁ ଟିକେ ଦେଖିଦେବା। ପୁଣି ପରବର୍ତ୍ତୀ ସମୟ ଭିତରକୁ ଆସିବା ପୂର୍ବରୁ ଗୋଟେ ଯଦି ଚମତ୍କାର ଭାବରେ ମା ନିଜେ କିଏ ସେ ବୋଲିକି ସେ ବୁଝାଉଛନ୍ତି, ତାକୁ ଦେଖିବା। ପେଜ୍ ଯଦି ବହି ଥିବ 649 ଦେଖିବେ, 649। ଆଇ ଆମ୍ ନଟ୍ ବାଉଣ୍ଡ ବାଇ ଥଟ୍ ଅର୍ ସେନ୍ସ ଅର୍ ସେଫ୍। ଆଇ ଆମ୍ ନଟ୍ ବାଉଣ୍ଡ, ମୁଁ ବନ୍ଧିତ ନୁହେଁ, ଅନୁବନ୍ଧିତ ନୁହେଁ ବାଇ ଥଟ୍ ଅର୍ ସେନ୍ସ, ଇନ୍ଦ୍ରିୟ କିମ୍ବା ଆକାର ସେଫ୍। ଆଇ ଲିଭ୍ ଇନ୍ ଦ ଗ୍ଲୋରି ଅଫ୍ ଦ ଇନଫିନିଟି, ମୁଁ ସେଇ ଅସୀମଙ୍କର ମହିମାରେ ମୁଁ କ'ଣ କରେ ନା ବାସ କରେ ମହିମାନ୍ୱିତ। ଆଇ ଆମ୍ ନିୟର୍ ଟୁ ଦ ନେମ୍ଲେସ୍ ଆଣ୍ଡ ଦ ଅନ୍ନୋଏବୁଲ୍, ମୁଁ କାହା ନିକଟରେ ନେମ୍ଲେସ୍ ଆଣ୍ଡ ଦ ଅନ୍ନୋଏବୁଲ୍, ଅଜ୍ଞେୟ ଏବଂ ଅନାମ ତାଙ୍କରି ପାଖରେ ମୁଁ କ'ଣ ନିକଟରେ ଅଛି। ଦ ଇନେଫେବୁଲ୍ ଇଜ୍ ନାଓ ମାଇ ହାଉସ୍ ହୋଲ୍ଡ ମେଟ୍, ଯେଉଁ ଅନିର୍ବଚନୀୟ ଯାହାଙ୍କ ବିଷୟରେ କିଛି କହିହେବ ନା ଜାଣିହେବ ନା ବୁଝିପାରିବେନି। ଦ ଇନେଫେବୁଲ୍ ଇଜ୍ ନାଓ ମାଇ ହାଉସ୍ ହୋଲ୍ଡ ମେଟ୍, ବଟ୍ ଷ୍ଟାଣ୍ଡ ତାପରେ କହୁଛନ୍ତି ବଟ୍ ଷ୍ଟାଣ୍ଡିଂ ଅନ୍ ଦ ଇଟର୍ନିଟିସ୍ ଲୁମିନସ୍ ବ୍ରିଙ୍ଗ ଆଇ ହାଭ୍ ଡିସ୍କଭର୍ଡ ଦାଟ୍ ଦ ୱାର୍ଲ୍ଡ ୱାଜ୍ ହି, ମୁଁ ସେଇଠି ଠିଆ ହେଇଛି କୋଉଠି, ଷ୍ଟାଣ୍ଡିଂ ଅନ୍ ଇଟର୍ନିଟିସ୍ ଲୁମିନସ୍ ବ୍ରିଙ୍ଗ, କ'ଣ ମୁଁ ଭାବିଛି ଦେଖିଛି। ଆଇ ହାଭ୍ ଡିସ୍କଭର୍ଡ ଦାଟ୍ ୱାର୍ଲ୍ଡ ୱାଜ୍ ହି, ଏ ପୃଥିବୀ ଯାହା ବୋଲିକି ଦେଖୁଛ କେବଳ ତାଙ୍କ ବ୍ୟତୀତ ଆଉ କେହି ନୁହେଁ। ଆଇ ହାଭ୍ ମେଡ୍ ସ୍ପିରିଟ୍ ୱିଥ୍ ସ୍ପିରିଟ୍, ଆତ୍ମା ସହିତ ଆତ୍ମା, ସେଲ୍ଫ ୱିଥ୍ ସେଲ୍ଫ, ବଟ୍ ଆଇ ହାଭ୍ ଲଭ୍ଡ ଟୁ ଦ ବଡି ଅଫ୍ ମାଇ ଗଡ୍, ତାହାରି ମଧ୍ୟରେ ମଧ୍ୟ ଆଇ ହାଭ୍ ଲଭ୍ଡ ଦ ବଡି ଅଫ୍ ମାଇ ଗଡ୍, ମୋର ସେଇ ପରମ ପ୍ରିୟ ଭଗବାନଙ୍କର ଶରୀରକୁ କାୟାକୁ ମୁଁ ଭଲ ପାଇଛି। ଆଇ ହାଭ୍ ପରସ୍ୟୁଡ୍ ହିମ୍ ଇନ୍ ହିଜ୍ ଅର୍ଥଲି ଫର୍ମ, ପାର୍ଥିବ ରୂପରେ ସ୍ୱରୂପରେ ମୁଁ ତାଙ୍କୁ ଅନ୍ୱେଷଣ କରିଛି, ଅନୁସରଣ କରିଛି। ଏ ଲୋନ୍ଲି ଫ୍ରିଡମ୍ କ୍ୟାଣ୍ଟ ସାଟିସ୍ଫାଏ, କେବଳ ମୋତେ ଯେଉଁ ମୁଁ ଯେଉଁ ନିଜେ ମୁକ୍ତ ହେଇକି ରହିବି, ମୁଁ ତ ନିଜ ନିତ୍ୟ ମୁକ୍ତ ଆତ୍ମା, ତେଣୁ କ'ଣ କହୁଛନ୍ତି, ଏ ଲୋନ୍ଲି ସ୍ପିରିଟ୍ କ୍ୟାଣ୍ଟ ସାଟିସ୍ଫାଏ, ଏ ହାର୍ଟ ଦ୍ୟାଟ୍ ହାଜ୍ ଗ୍ରୋନ୍ ୱାନ୍ ୱିଥ୍ ଏଭ୍ରି ହାର୍ଟ, ଏ ହାର୍ଟ ଏମିତି ଏକ ହୃଦୟ ମୋର ଦ୍ୟାଟ୍ ହାଜ୍ ଗ୍ରୋନ୍ ୱାନ୍ ୱିଥ୍ ଏଭ୍ରି ହାର୍ଟ, ପ୍ରତ୍ୟେକ ହୃଦୟ ସହିତ ସେ କ'ଣ କହୁଛନ୍ତି ନା ଅଙ୍ଗାଙ୍ଗୀ ଭାବରେ ଏକକାର ହୋଇଯାଇଛନ୍ତି। ତାପରେ ଯୋଉ ଦୁଇଟା ଲାଇନ୍ ଆମେ ଯାହାକୁ ଆଲୋଚନା କଲେ ସେଇ, ଆଇ ଆମ୍ ଏ ଡେପୁଟି ଅଫ୍ ଦ ଆସ୍ପାୟରିଂ ୱାର୍ଲ୍ଡ, ମାଇ ସ୍ପିରିଟ୍ସ ଲିବର୍ଟି ଅଲ୍, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଏକଥା ଶୁଣିସାରିଲା ପରେ ମୃତ୍ୟୁଦେବଙ୍କର ରିଆକ୍ସନ୍ ତାକୁ ଆମେ ଦେଖିବାକୁ ଯିବା। ଏକଥା ଶୁଣିସାରିଲା ପରେ ବର୍ତ୍ତମାନ କ'ଣ ହେଉଛି, ଦେର୍ ଇଜ୍ ଏ ଚେଞ୍ଜ ଇନ୍ ଦ ଡେଡ୍ ଫର୍ମ ଅଫ୍ ଡେଥ୍, କାରଣ ଏମିତି ତ ଯାତ୍ରା ଚାଲିବନି ନା, ତାର ତ ପୁଣି କୋଉଠି ସମୟ ତ ଆଇସ୍ ହାଜ୍ ଟୁ ବ୍ରେକ୍, ସମୟରେ ତ କୋଉଠି ଗୋଟେ ତ ଚେଞ୍ଜ ଆସିବା ଦରକାର, କୋଉଠି ତ ଗୋଟେ ଗୋଟେ କୋଉଠି କ୍ଲାଇମାକ୍ସ ଆସିବ, ସସ୍ପେନ୍ସ ତ ଆସିବା ଦରକାର ନା, ଏମିତି ଏମିତି ଚାଲିଥିବ ସମୟ ସରିବ, ଦେର୍ ୱିଲ୍ ବି ଏ କ୍ଲାଇମାକ୍ସ ସସ୍ପେନ୍ସ, ଦେର୍ ୱିଲ୍ ବି ଏ ଏଣ୍ଡ, କ'ଣ ହବ। ତାପରେ କହୁଛନ୍ତି ଦେର୍ ଇଜ୍ ଏ ଚେଞ୍ଜ ଇନ୍ ଦ ଡ୍ରେଡ୍ ଫର୍ମ ଅଫ୍ ଡେଥ୍, କିଛିଟା ପରିବର୍ତ୍ତନ ଆସୁଛି, କାରଣ ସବୁ ପ୍ରକାର କରିସାରିଲେଣି, ଭୟ ଦେଖେଇଲେ, ତାତ୍ସଲ୍ୟ କଲେ, ବର ଦେବା ପାଇଁ ଚିନ୍ତା କଲେ, ଲୋଭ ଦେଖେଇଲେ, ସବୁ ଯାକ ଫେଲ୍ କରିଗଲାଣି। ମା ବର୍ତ୍ତମାନ କହିସାରିଲେଣି ମୁଁ ହେଉଛି କ'ଣ, ଡେପୁଟି ଅଫ୍ ଦ ଆସ୍ପାୟରିଂ ୱାର୍ଲ୍ଡ, ସ୍ପିରିଟ୍ସ ଲିବର୍ଟି, ମାଇ ସ୍ପିରିଟ୍ସ ଲିବର୍ଟି ଆଇ ଆସ୍କ ଫର୍ ଅଲ୍। ତାପରେ ତାକୁ କହୁଛନ୍ତି ଟିକେ ନଇ ଯାଉଛନ୍ତି, ଚେଞ୍ଜ ପରିବର୍ତ୍ତନ ହେଉଛି, ଏ ଚେଞ୍ଜ ଇନ୍ ହିଜ୍ ଭଏସ୍ ଦୋ ଇଟ୍ ଷ୍ଟିଲ୍ ରିଙ୍ଗସ୍ ଇନ୍ ଡାଉଟ୍, ଜଣେ କହୁଛନ୍ତି ଏ ଭଏସ୍ କ'ଣ କହୁଛନ୍ତି, ଏ ଚେଞ୍ଜ ଇନ୍ ହିଜ୍ ଭଏସ୍, ତାଙ୍କର ଯୋଉ ସ୍ୱର ଉତ୍ତର ତ ଯୋଉ ତାତ୍ସଲ୍ୟ କରୁଥିଲେ ଟିକିଏ ପରିବର୍ତ୍ତନ ଆସୁଛି, ଦୋ ଇଟ୍ ଷ୍ଟିଲ୍ ରିଙ୍ଗସ୍ ଇନ୍ ଡାଉଟ୍, ତଥାପି ସେ ଆଣୁଛି କ'ଣ ନା ସନ୍ଦେହ ସଂଶୟର ବାତାବରଣ ତିଆରି କରୁଛି। ସେ କ'ଣ କହୁଛନ୍ତି, ହି ସ୍ପିକ୍ସ, କ'ଣ କହିଲେ, ଦାଇ ହାର୍ଟ ଇଜ୍ ଟୁ ଭାଉଲେଣ୍ଟ, ବହୁତ ହିଂସ୍ର, ଦାଇ ହାର୍ଟ ଇଜ୍ ଟୁ ଭାଉଲେଣ୍ଟ, ଯେତେବେଳେ ନପାରିବେ ସେତେବେଳେ କ'ଣ କରିବେ, ମାନେ ଯେଉଁ ସ୍ଲେଜିଂ କରନ୍ତି, ତମେ ଏହା ସବୁ କରୁଛ ଏମିତି କରୁଛ ସେମିତି କରୁଛ, ମାନେ କ'ଣ ହେଉଛି, ବିଭିନ୍ନ ପ୍ରକାର ତ ଆପଣମାନେ ଯାଇଛନ୍ତି ଦେଖିଛନ୍ତି ସବୁ ଯେଉଁ ଇଏ ଦେଖନ୍ତି, ଯାଇକିରି ଗୋଟେ ଜିନିଷ କମ୍ପ୍ରମାଇଜ୍ କରିବାକୁ ଯାଉଛନ୍ତି, ସେ ଯେଉଁ ଭାଷାରେ ଆପଣମାନଙ୍କୁ ବୁଝାଉଥିବ ବା ବୁଝୁଥିବ ଯେଉଁଥିରେ ଆପଣ ଜାଣିଥିବେ, କ'ଣ କହୁଛନ୍ତି, ଦ ହାର୍ଟ ଇଜ୍ ଟୁ ଭାଉଲେଣ୍ଟ, ଦାଇ ହାର୍ଟ ଇଜ୍ ଟୁ ଭାଉଲେଣ୍ଟ, ଟୁ ପାସନେଟ୍, ଆବେଗମୟ, ଟୁ ଟଚ୍ ନଟ୍ ଦ ଆନ୍ସିଏଣ୍ଟ ଲସ୍, କହୁଛନ୍ତି ତୁମେ ହେ ମହିଳା ହେ ମହିଅସି, ତୁମେ କ'ଣ କରିବ ନା ଟଚ୍ ନଟ୍ ଦ ଆନ୍ସିଏଣ୍ଟ ଲସ୍, ଯେଉଁ ନିୟମ ଗୁଡ଼ାକ ତିଆରି ହେଇଛି ପୁରୁଣା ନିୟମ ତାକୁ ଜମା ସ୍ପର୍ଶ କରନି, ଯାହା ତ ହେଇଯାଇଛି ହେଇଛି, ଯଦି କ'ଣ ନବାର ଅଛି ନେଇ ନେଇକରି ପଳେଇଯା, ଜମା ସେ ନିୟମ କିଛି ବଦଳା ବଦଳି କରିବାକୁ ଚେଷ୍ଟା କରନା, ଆଉ ସେ ଯାହା ଅଛି ଅଛି, ଆପଣ ଯେମିତି ଅଫିସରେ ବସିଥିବେ କଣ୍ଟ୍ରୋଲ ଚାଲିଥିବ, କଣ୍ଟ୍ରୋଲ କରିସାରିଲା ପରେ ସବୁ ଯାକ ସରିଯାଇ ସାରିଲା ପରେ ଲାଷ୍ଟ କ'ଣ କରିବେ, ଚାଲ ଆମେ ଗୋଟେ କ'ଣ କରିବା କମ୍ପ୍ରମାଇଜ୍ କରିନେବା, ତେଣୁ ବସିବା ଯାହା ହେଇଯାଇଛି ଏସବୁ ଜିନିଷ ହବା କଥା ହବ, ସ୍ପିରିଚୁଆଲରେ ମଧ୍ୟ ସେଇ ଜିନିଷ କହୁଛନ୍ତି ଆମେ ମଧ୍ୟ ସେଇଆ କରୁ, କିନ୍ତୁ ଆମେ କ'ଣ କରୁ ନା ଚାଲ ଆଉ କ'ଣ ଅଛି, ଆରେ ତୁ ତ ଜାଣିଥିଲୁ ନା ହଁ ଗଣ୍ଡଗୋଳ ଲାଗିଲ, ସ୍କୁଲ ହେଲା, ଏପଟ ସେପଟ ହେଲା, ଝାମେଲା ହେଲା, ଆଗକୁ ଗଲ, ସରିଗଲା, ଦରକାର ହେଲେ ମଧ୍ୟ ପୋଲିସ କୋର୍ଟ ଆଗକୁ ଗଲେ ଲାଷ୍ଟକୁ ସେଠୁ ଆସିକରି ପହଞ୍ଚି କରିବା କ'ଣ, ଚାଲ କମ୍ପ୍ରମାଇଜ୍ କରିବା କେମିତି ନା, ମା ଏଇ ମେସେଜ୍ ନେଇଛନ୍ତି ବସିକରି ପଢ଼ନ୍ତୁ ଗୋଟେ ମାନେ କ'ଣ
କୋର୍ କମିଟି ବୈଠକ ଆଣି ବସେଇଦେବେ, ମା ଏଇଆ ଲେଖିଛନ୍ତି, ଯେ ମା ଯଦି ଏଇଆ ଲେଖିଛନ୍ତି ତୁମେ ମଧ୍ୟ ଯଦି ତାକୁ ପଢିଛ, ହେଲା ତମ କାଉଣ୍ଟର ପାର୍ଟ ସିନା ପଢିନି, ତମେ ତ ପଢିଥିଲ ନା, ହଁ ଆଚ୍ଛା ତମେ ଯଦି ପଢୁଥିଲ କେସ୍ଟା ଏତେ ବାଟ ଗୋଟେ ସ୍ପିରିଚୁଆଲ ଜିନିଷ ମାଙ୍କୁ ଧରି ଭଲ ପାଇ ଏତେ ବାଟ ଗଲା କେମିତି? ମା କହୁଛନ୍ତି ହ୍ୱେନ୍ ଦେର୍ ଇଜ୍ ଏ କ୍ୱାରଲ୍ ବୋଥ୍ ଆର୍ ଆଟ୍ ରଙ୍ଗ୍, ଯେତେବେଳେ ଝଗଡ଼ା କୋଉଠି ହେଉଛି ତାର ଅର୍ଥ ହେଉଛି କ'ଣ ନା ଦୁଇ ଜଣ ଯାକ ଭୁଲ କରିଛ, କାରଣ ଜଣେ ଆଗ୍ରେସିଭ ହେଇକି ଯେତିକି ଭୁଲ କରିଛି ତାକୁ ଜଣେ କାଉଣ୍ଟର ନ କରିକି ନୀରବ ରହିବାଟା ମଧ୍ୟ ମାଆଙ୍କୁ ଜାଣିକିରି ତାକୁ କ'ଣ କରୁଛନ୍ତି ତା ଲାଇନରେ ଯୋଉ ରିଆକ୍ଟ କରିବା, ସିଏ ମଧ୍ୟ ଇକ୍ୱିଭାଲେଣ୍ଟଲି ଇକ୍ୱାଲି ମଧ୍ୟ ଭୁଲ, ହ୍ୱେନ୍ ଦେର୍ ଇଜ୍ ଏ କଲ୍ ବୋଥ୍ ଆର୍ ଆଟ୍ ରଙ୍ଗ୍। ଅନେକ ସମୟରେ ଆପଣମାନେ କିଛି ସମୟ ପୂର୍ବରୁ ଗୋଟେ ପ୍ରଶ୍ନ ମଧ୍ୟ ଆମ ପାଖକୁ ଆସିଥିଲା ଯେ ଲଙ୍ଗଳା ଫୁଙ୍ଗୁଳା ଦେଖିକିରି ଆମେ ଜୀବନରେ କ'ଣ ତାକୁ କୋଉ ଅର୍ଥରେ ନେବା, ତେଣୁ ଗୋଟେ ଚମତ୍କାର ପ୍ରଶ୍ନ ଜଣେ ଭଦ୍ର ବ୍ୟକ୍ତି କୋଶ୍ଚିନ୍ ପଚାରିଥିଲେ ସନ୍ଧ୍ୟାବେଳେ, ଗୋଟେ କୋଶ୍ଚିନ୍ ଆସିଥିଲା ଲଙ୍ଗଳା ମାନେ କ'ଣ, ଆମେ ତ ଦେଖୁଛୁ କ'ଣ ମାନେ ପୋଷାକଟା ମାନେ ଗୋଟାଏ ଜିନିଷ ହେଉଛି ପୋଷାକଟାକୁ ଗୋଟିଏ ଜିନିଷ ଉପରେ ଘୋଡ଼େଇ ଦେବା, କପଡ଼ାଟିଏ ଘୋଡ଼େଇ ଦେଲେ କ'ଣ ହେଉଛି ନା ଲଙ୍ଗଳାଟା କ'ଣ ଆବୃତ ହେଇଯାଉଛି ନହେଲେ ନାହିଁ, ତେଣୁ ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା, ତେଣୁ ଏଥିରେ କିଛି ନାହିଁ, ଆମେ ସମସ୍ତେ ଲଙ୍ଗଳା ଆସିଥିଲୁ, ଲଙ୍ଗଳା ତ ଯିବୁ ମାନେ ଶୂନ୍ୟ ହେଇରେ, ତେଣୁ ଏଇ ଯୋଉ ଗୀତ ଆପଣମାନେ ଶୁଣୁଛନ୍ତି ସେଇଠୁ ସେଇଠି ଦେଖିବେ କାହା ପାଇଁ କେମିତି ଏଠି ରିଲେସ୍ କାହା ପାଇଁ କେମିତି। ଯୋଉଦିନ ମନେ କରନ୍ତୁ ମହାବୀର ଜୈନ ଛାଡ଼ି ଦେଇକି ଘର ସଂସାର ସବୁ ରାଜ୍ୟ ଫାର୍ଯ୍ୟ ଛାଡ଼ି ଦେଇକି ଚାଲିଗଲେ, କେମିତି କ'ଣ ଗଲେ ଶେଷ କୌପିନଟା ଥିଲା ତାକୁ ଓହ୍ଲେଇ ଦେଇକି ପଳେଇଗଲେ, ତେଣୁ ଚିନ୍ତା କରି ଦେଖନ୍ତୁ ତାକୁ କହିଲେ କ'ଣ ନା ଲଙ୍ଗଳା, ସିଏ ହେଇଗଲେ ଭଗବାନ, କାରଣ ସିଏ ହେଉଛନ୍ତି ଦିଗମ୍ବର ଜୈନ। ତେଣୁ ସେଇଭଳିଆ ସିଏ କଲେ ସିଏ ଚାଲିଗଲେ ତାଙ୍କର ଶିଷ୍ୟମାନେ ହେଲେ ସେମାନଙ୍କୁ ଆପଣ ତାକୁ ଗ୍ରହଣ କରିନେଲେ, କିନ୍ତୁ ଯଦି ମୁଁ ଯଦି ଲଙ୍ଗଳା ହେଇକରି ଚାଲିଯାଉଛି ଜାଣିପାରୁନାହାନ୍ତି ସିଏ ହେଉଛି କ'ଣ ନା ମୁଁ ସଭ୍ୟତାର ଉଲ୍ଲଂଘନ କରୁଛି। ତେଣୁ ସଭ୍ୟତାଟା କୋଉଠି କେତେବେଳେ ଆସେ, ତେଣୁ କହୁଛନ୍ତି କ'ଣ ନା ମୁଁ ଲଙ୍ଗଳା ହେଇକରି ଠିକ୍ କରିଛି ନା ପୋଷାକ ପିନ୍ଧି ଠିକ୍ ହେଇଛି, ଏଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମାନସିକତା ଏବଂ କଲଚର ଉପରେ ନିର୍ଭର କରୁଛି। ଆଜି ମଧ୍ୟ ଏବେ ଦେଖିବେ ମାଥିଲି ଯେତେବେଳେ ମାଲକାନଗିରିକୁ ଯାଉଥିବେ ଦେଖିବେ ଏମିତି କିଛି ପାହାଡ଼ ଅଛି ସେଥିରେ କିଛି ଭଣ୍ଡା ସ୍ତ୍ରୀ ଲୋକମାନେ ଅଛନ୍ତି କି ପୁରୁଷ ଅଛନ୍ତି ସେମାନେ ପୋଷାକ ପିନ୍ଧନ୍ତିନି ବୁଲନ୍ତି, ତେଣୁ ତାକୁ ଆପଣ କହିପାରିବେନି। ଯୋଉ ଜିନିଷଟା ଆବୃତ ହୋଇ ରହିଛି ସେଇଆକୁ ସମସ୍ତେ ଦୃଷ୍ଟିପାତ କରିବାକୁ ଚାହାନ୍ତି, ଅତ ଏବେ ଲଙ୍ଗଳାର କିଛି ଅର୍ଥ ନାହିଁ, ମୋର ହାତ ଦେଖାଯାଉଛି ମୋର ମୁଣ୍ଡ ଦେଖାଯାଉଛି ସେଥିରେ ଆଉ ତାକୁ ଲଙ୍ଗଳା କହିବା ନାହିଁ, କିନ୍ତୁ ମୁଁ ଯଦି ଗୋଟିଏ ଗଞ୍ଜିଟିଏ ବାନିଆନଟିଏ ପିନ୍ଧି ଦେଇଗଲି ତାକୁ କହିବେ କ'ଣ ନା ଇଏ ହେଉଛି ଆବୃତ। ତେଣୁ ମାନସିକତାକୁ ନେଇକରି ନଗ୍ନତାକୁ ଏବଂ ସଭ୍ୟତାକୁ ଆପଣଙ୍କ ସଂସ୍କୃତିକୁ ନେଇକରି ତିଆରି ହେଇଛି। ଗୋଟେ ସମୟ ଥିଲା ଆଦିମ ଲୋକ ଲଙ୍ଗଳା ହେଇକରି ବୁଲୁଥିଲେ, ଗୋଟେ ସମୟ ଆସିକରି ପହଞ୍ଚିଲା ସେମାନେ ପୋଷାକ ଆରମ୍ଭ କଲେ, ବର୍ତ୍ତମାନେ ପୋଷାକ ଲଙ୍ଗଳା ରହୁଥିବା ଲୋକ ପୋଷାକ ପିନ୍ଧି ସଭ୍ୟ ହେଲା ପରେ ବର୍ତ୍ତମାନେ ପୋଷାକକୁ ଫୋପାଡ଼ି ଦେଇ ପୁଣି ବାର ସେଇ ପୁରୁଣା ସ୍ଥିତିକୁ ଫେରିଯିବା ତାକୁ ଆପଣ କେଉଁ ଦୃଷ୍ଟିରେ ନେବେ ତାହା କେବେ କହିହେବନି। ଆହୁରି ମଧ୍ୟ ଚମତ୍କାର ଭାବରେ ବୁଝାଯାଏ, ଚିନ୍ତା କରି ଦେଖନ୍ତୁ କ'ଣ ହେଇଛି ନା ମହିଷାସୁର ବଧ ହେଇଥିଲା, ଗୋଟେ ସମୟରେ ଆପଣ ସେ ଚିନ୍ତା କରିଥିବେ ସେ ଚେତନା ଭିତରକୁ ଯାଇଥିବେ କ'ଣ କେମିତି ବଧ ହେଲା ନା, ଯେତେବେଳେ ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ସେଇ ରୂପକୁ ଦେଖିସାରିଲା ପରେ ସେ କ'ଣ କଲା ନା ବିମୁଗ୍ଧ ହୋଇଗଲା, ବିମୋହିତ ହୋଇଗଲା, ଅସ୍ତ୍ର ତ୍ୟାଗ କଲା, ତେଣୁ ତାକୁ ମାରିଲେ। ତେଣୁ ଚିନ୍ତା କରି ଦେଖନ୍ତୁ ସିଏ ତ ହେଉଛି ସେ ସମୟର କଥା ଯୋଉ ସମୟରେ କି ମହିଷାସୁର ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ସେ ସମୟରେ ଶୁଣି ସ୍ୱାରୀ, ତେଣୁ ଚିନ୍ତା କରି ଦେଖନ୍ତୁ ସମୟ ବିତି ଯାଇଛି, ଯୁଗ ଅନେକ ଆଗକୁ ଚାଲିଯାଇଛି, ସେଠି ମଧ୍ୟ କିଛି ଆମେ ଶିଖିପାରିଲୁ ନାହିଁ। ଗୋଟିଏ ଏତେ ବିରାଟ କାୟ ଅସୁର ମହିଷାସୁର ସିଏ ଯଦି ଦୁର୍ଗାଙ୍କର ସେହି ରୂପକୁ ଦେଖିସାରିଲା ପରେ ବିମୋହିତ ହୋଇକରି ପ୍ରାଣତ୍ୟାଗ କଲା, ଆଜି ଆମେ ସେହି ଦୁର୍ଗା ଏବଂ ମହିଷାସୁରଙ୍କର ସେହି ବିଷୟରେ ଆମେ କେବଳ ଏକ୍ଜାମ୍ପଲ୍ ଦେଇ ଚାଲିଛୁ, କିନ୍ତୁ ସେଥିରୁ କ'ଣ ଆମେ ଶିଖିନୁ? ଆମେ କ'ଣ ପ୍ରତି ମୁହୂର୍ତ୍ତରେ ସେହି ନଗ୍ନତାକୁ ନେଇକରି ଜୀବନଟାକୁ ନଷ୍ଟ କରିପାରୁଦେଉନୁ? ଯଦି ଆମେ ବୁଝିଯାଆନ୍ତେ ଭୁଲିଯାଆନ୍ତେ କିଛି ଶିଖିଯାଆନ୍ତେ ତାହେଲେ ହୁଅନ୍ତ ନାହିଁ। ଯେମିତି ଆପଣମାନେ ଜାଣିଛନ୍ତି କସ୍ତୁରୀ ମୃଗ ବାସ୍ନା ଆସୁଛି ନିଜ ନାଭିରୁ ଖୋଜୁଛି, ବାହାରେ ଖୋଜି ଖୋଜି ନ ପାଇକିରି ହତାଶ ହେଇକିରି ମରୁଛି, ତଥାପି ମଧ୍ୟ ଆପଣ ତାକୁ ଯଦି କେହି ଏପର୍ଯ୍ୟନ୍ତ ବି ଜାଣିପାରିନି ତାରି ନାଭିରୁ ବାସ୍ନା ଆସୁଛି, କେହି ଜଣେ ତାକୁ ଯଦି କହିଦେବ ବି ଏଇ ଭୁଲ କରୁଛୁ, ତେଣୁ ତାରି ଭିତରେ ତୋର ନିଜ ଭିତରୁ ବାସ୍ନା ଆସୁଛି ତୁ ଜାଣିପାରୁନାହୁଁ, ତେଣୁ ସେ ମଧ୍ୟ ବିଶ୍ୱାସ କରିବ ନାହିଁ, କାରଣ ସେ ଜାଣିଛି ତାର ବାପା ଅଜା 14 ପୁରୁଷ ହଜାର ହଜାର ବର୍ଷ ଧରି ସେଇ ଗୋଟିଏ ଜିନିଷ କରିଛନ୍ତି, ଯୁଗ ପରେ ଯୁଗ ସେମାନେ ଖୋଜିଛନ୍ତି ମରିଛନ୍ତି, ତେଣୁ କ'ଣ କରିବା ନା ମୁଁ ବି ମଧ୍ୟ ଚାଲନ୍ତୁ ସେଇ ଜିନିଷ କରିବି, ତାର କିଛି ସେଇ ପୁନରାବୃତ୍ତି କରି ଚାଲିଥିବି। ତେଣୁ ଇତିହାସର ପୃଷ୍ଠା ଉପରୁ ଆମେ କିଛି ଲୋକ କିଛି କ'ଣ ଯେଉଁ ଭାଷଣ ଦେଲା ପରେ ସିନା କିଛି କିଛି ଆମେ କୋଟ୍ କରିଦେଉଛୁ, କିନ୍ତୁ ବାସ୍ତବ ଜୀବନରେ ଆମେ ସେଇ ବାସ୍ତବତାକୁ ହୃଦୟଙ୍ଗମ କରିନୁ କି ଖୋଜି ପାରିନୁ। ଯାହା ହଉ ବର୍ତ୍ତମାନ ଫେରିବା, ତେଣୁ କ'ଣ କହୁଛନ୍ତି ଟଚ୍ ନଟ୍ ଦ ଆନ୍ସିଏଣ୍ଟ ଲଜ୍, ଯୋଉ ନିୟମ ଅଛି ତାକୁ ଏସେ ସବୁ ଚାଲିଥାଉ, ଯେମିତି ଚାଲିଛି ସେମିତି ଚାଲୁ, ଧାନ ବିଲରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ, ଯେମିତି ଚାଲିଛି ସେମିତି ଚାଲୁ, ତେଣୁ ଆମେ ଆଉ ଧର ନାହିଁ, ଚାଲ ଯେମିତି ଚାଲିଛି ସେମିତି ଭଲ ଚାଲିଛି, ନ ପାରିଲେ ସେସବୁ କ'ଣ କରିବା ନା ମାଙ୍କ ଆସିଯିବା ଆଉ କିଛି ନାହିଁ। ଆରେ ମାଆ ତ ଏତେ ଜିନିଷ ଲେଖିଛନ୍ତି ତାକୁ ନ ଶିଖିକରି କେବଳ ଗଣ୍ଡଗୋଳ ଜିନିଷଟା ତାକୁ ହିଁ ଶିଖିଲୁ, ଅନ୍ୟ କିଛି ତତେ ଦେଖା କର ନା, ଏଇ ଜିନିଷଟା ଏଇ ପାର୍ଟଟା କେବଳ ଗ୍ରହଣ କଲୁ, ତେଣୁ ଜୀବନଟା ହେଉଛି ଏଇଭଳି ସ୍ଥିତି, ଏଇଆକୁ ନେଇକରି କ'ଣ କରିଛୁ ନା ଆମେ ଆଗକୁ ଯାଉଛୁ।
ୟା ପରେ କଣ କରୁଛି, ବି ଟ୍ରାଙ୍କୁଇଲ, ବି ୱାଇଜ୍, ତେଣୁ କେତେ ଚମତ୍କାର, ଯେତେବେଳେ ଆପଣ ନ ପାରିବେ ସେତେବେଳେ କଣ କରିବ ନା, କମ୍ପ୍ରମାଇଜ୍ କରିବା ପାଇଁ ଯାଉଥିବେ, ଆର ତୁ ଯଦି କମ୍ପ୍ରମାଇଜ୍ କରିବା ତୋ ଜୀବନର ଶେଷ କଥା, ତୁ ଝଗଡ଼ା କରୁଥିଲୁ କାହିଁକି, ଚିନ୍ତା କରି ଦେଖନ୍ତୁ ନା, ସିଏ ବି ଗୋଟେ ସତ୍ୟ ଥିଲା, ଯଦି ସତ୍ୟ ଥିଲା ପଶି ସାରିଛୁ, ରକ୍ତାକ୍ତ ହେଇସାରିଛୁ, କର୍ଦ୍ଦଭାକ୍ତ ହେଇସାରିଛୁ, ଆଉ ତା ବେଳକୁ ଯଦି ଚିନ୍ତା କରି ଦେଖନ୍ତୁ, ଯିଏ ଚିନ୍ତା କରି ଦେଖିଛି ମୁଁ ଏଇଭଳିଆ ଝଗଡ଼ା କରିବି, କର୍ଦ୍ଦଭାକ୍ତ ହେଇଯିବି, କାଳେ ଜିତିଯିବି, ଏଇ ଆଶାକୁ ନେଇକରି ସେ ତାର ଆଶା ଗୁଡାକ, ଯେଉଁ ଆଶାକୁ ନେଇକି ସେ ଯାଉଛି ସେଇଟା ଆଶଙ୍କାରେ ପରିଣତ ହେଇଯାଉଛି, ସେ ଚିନ୍ତା କରିପାରୁନି, ଯାହାକୁ ଖେଳ ବୋଲିକି ଭାବୁଛି ତା ପାଇଁ କାଳ ହେଇଯାଉଛି, ଯାହାକୁ ଜୀବନ ବୋଲିକି ଯାଉଛି ସେ ମୃତ୍ୟୁର ତରଙ୍ଗ ଜୁଆର ତା ପାଇଁ ବୋହି ଆଣୁଛି, ଯାହାକୁ ଲୁହ ବୋଲିକି ହସ ବୋଲିକି କହୁଛି ତା ପାଇଁ କେତେ ବେଦନା ଆଣୁଛି, ସେ ଚିନ୍ତା କରିପାରୁନି। ଯଦି ବୁଝିପାରୁଥାନ୍ତା ତାହେଲେ ନାହିଁ, ଏଠି ଯେମିତି ମୃତ୍ୟୁ ଦେବ କିଛି ବୁଝିପାରୁନାହାନ୍ତି। ସାବିତ୍ରୀ ତାଙ୍କୁ କହୁଛନ୍ତି କଣ କହିଲେ, ଆଉ ଥରେ କହୁଛି, ଦାଇ ହାର୍ଟ ଇଜ ଟୁ ଭାଉଲେଣ୍ଟ, ଟୁ ପାସନେଟ, ଟଚ୍ ନଟ୍ ଦ ଆନ୍ସିଏଣ୍ଟ ଲଜ୍, ବି ଟ୍ରାଙ୍କୁଇଲ, ବି ୱାଇଜ୍। କେତେ ଚମତ୍କାର ଭାବରେ, ଆଗରୁ କେତେ ତାତ୍ସଲ୍ୟ କରୁଥିଲେ, ଫେରିଯା, ଇଏ କର, ଯୋଉ ଚିତ୍କାର କରୁଥିଲେ, ଦାଉ ୱାଟ ଏ ସୋଲ ଲାଇକ୍ ହିମ୍ ଟୁ ଡାଏ, ଆଇ ଏମ୍ ୱାନ୍ ରିଫ୍ୟୁଜ୍ ଅଫ୍ ଦାଇ ସୋଲ, କେତେ ଚିତ୍କାର କରୁଥିଲେ ଭୟଙ୍କର ଭାବରେ, ବର୍ତ୍ତମାନ କହୁଛନ୍ତି ବି ଟ୍ରାଙ୍କୁଇଲ, ବି ୱାଇଜ୍, ଟଚ୍ ନଟ୍ ଦ ଆନ୍ସିଏଣ୍ଟ ଲଜ୍। ତାପରେ ପୁଣି ସାବିତ୍ରୀ ରିପ୍ଲାଏ କରୁଛନ୍ତି, ଚେଞ୍ଜଲେସ୍ ଲ ଇଜ୍ ନଟ୍ ଅଲ୍, କ'ଣ କହିଲେ ନା, ରେକର୍ଡ଼ସ୍ ଆର୍ ଦେ ଆର୍ ଟୁ ବ୍ରେକ୍। କ୍ରିକେଟ୍ ଖେଳ ଥିବ ଆପଣମାନେ ଦେଖୁଥିବେ, ବସିକରି ରାତିରେ କ୍ରିକେଟ୍ ଖେଳ ଦେଖୁଥିବେ, ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଚେଞ୍ଜଲେସ୍ ଲ ନନ୍ ଇଜ୍ ନଟ୍ ଅଲ୍, ଲଟ୍ ଅ ଲ, ଯିଏକି କହୁଛନ୍ତି ସେଟା ଲ ହେଇଛି ପରିବର୍ତ୍ତନ କରିବା ପାଇଁ, ଆଜି ତିଆରି ହେଇଛି ଆପଣଙ୍କୁ ଯୋଉ ସମୟ ପାଇଁ ସୁଟ୍ କରୁଛି କାଲି ତାକୁ ବଦଳେଇ ଦେବେ, ତେଣୁ ଚେଞ୍ଜଲେସ୍ ବୋଲିକି ଗୋଟେ ଜିନିଷ କିଛି ନୁହଁ, ସେ ଚେଞ୍ଜ ହବ, ଲଟା ହେଇଛି ଆଜି ପାଇଁ ଆମକୁ ଯୋଉ ସଭ୍ୟତାକୁ ମାନସିକତାକୁ ଯାହାକୁ ସୁଟ୍ କରୁଛି ଆମେ ତାକୁ ନେଇ ଯାଉଛୁ, ଆସନ୍ତାକାଲି ସେ ଉଇତ କ'ଣ କରିବ ନା ବଦଳିଯିବ। ଚେଞ୍ଜଲେସ୍ ଲ ଇଜ୍ ନଟ୍ ଅଲ୍, ଡଲ୍ ଫିକ୍ସିଟି ମେ ବି ୱେଲ୍ ଫର୍ ଇନାନିମେଟ୍ ଥିଙ୍ଗସ୍, ଡଲ୍ ଫିକ୍ସିଟି ମାନେ ଫିକ୍ସିଟି ମାନେ ଯେମିତି କୁଣ୍ଢେଇକି ଜାବୁଡ଼ିକି ଧରନ୍ତି ଆଉଜି ଯାଆନ୍ତି, ଡଲ୍ ଡଲ୍ ଫିକ୍ସିଟି ମେ ବି ୱେଲ୍ ଫର୍ ଇନାନିମେଟ୍ ଥିଙ୍ଗସ୍, ନିର୍ଜୀବ ଜୀବନ ପାଇଁ ଡଲ୍ ଫିକ୍ସିଟି ଯେଉଁଥିରେ ଥିଲ ଯେମିତି ଥିଲ ସେମିତି ଚାଲୁ, ସେ କିଛି ଅସୁବିଧା ନାହିଁ। ବଟ୍ ମ୍ୟାନ୍ ଇଜ୍ ମିଣ୍ଟ ଫର୍ ଏ ନୋବୁଲ୍ ୱାର୍କ, କିନ୍ତୁ ମଣିଷର ଧର୍ମ ହେଉଛି କ'ଣ, ଆଗକୁ ଯିବା, ଚାଲିବା ଚାଲିବା ଚାଲିବା, ଚରେଇପତି ଚରେଇପତି ଚରେଇପତି, ସ୍ଥିର ହେଇ ରହିପାରିବନି, ହୁଏତ ସେ ଜଣାଯାଉଛି କିଛି ଜାଣିନି ବୋଲିକରି କିଛି ସମୟ ବିଶ୍ରାମ ନେଇଯାଇଛି, କିନ୍ତୁ ତାର ଜୀବନର ବାସ୍ତବତା ହେଉଛି ଏଇଆ, ସେ ତାର ତାର ଯେଉଁ ତା ଜୀବନର ଲକ୍ଷ୍ୟ ହେଉଛି ଏଇଆ, ସେ ଆଗକୁ ସବୁବେଳେ ଚାଲିବ, ହୁଏତ ବର୍ତ୍ତମାନ କ୍ଳାନ୍ତ ହେଇକି ହଉ ବା ଅଜ୍ଞାତ ବ୍ୟବସ୍ଥିତ ହଉ କି ସଚେତନତାର ଅଭାବରୁ ହଉ, ସେ ବର୍ତ୍ତମାନ କିଛି ସମୟ ବିଶ୍ରାମ ନେଇଛି। କ'ଣ କହୁଛନ୍ତି, ମ୍ୟାନ୍ ଇଜ୍ ମିଣ୍ଟ ଫର୍ ଏ ନୋବଲ୍ ୱାର୍କ, ଆଇ ଟ୍ରମ୍ପଲ୍ ଅନ୍ ଦ ଏ ଲ, ଯାହାକୁ କହୁଛ ସିଟେଡ୍ ଲ, ଚେଞ୍ଜଲେସ୍ ଲ, ବଦଳିବ ନାହିଁ, ଆନ୍ସିଏଣ୍ଟ ଲ କୁ ସବୁ ତୁମେ ଯୋଉ ବଦଳାଅ ନାହିଁ, କିନ୍ତୁ ତୁମେ ଜାଣିନ କ'ଣ ନା, ମ୍ୟାନ୍ ମଣିଷର ଧର୍ମ ନୁହଁ ଗୋଟେ ଜାଗାରେ ରହିବ, ଲ ଟା ସବୁବେଳେ ଚେଞ୍ଜେବୁଲ। ଆଉ କ'ଣ କହୁଛନ୍ତି, ଆଇ ଟ୍ରମ୍ପଲ୍ ଅନ୍ ଦ ଏ ଲ, ମୁଁ ତୁମେ ଯୋଉ ନିୟମ କରିଥିଲ ଆନ୍ସିଏଣ୍ଟ ଲ, ଏଇଭଳିଆ କରିବ, ଏଇଠି ବସିବ, ଏମିତି କରିବ, ଜନ୍ମ ହେଲେ ମୃତ୍ୟୁ ହବ, ମୁଁ ତୁମକୁ ତାଙ୍କୁ ନେଇ ଆସିବି, ମୋରି ଭିତରେ ତୁମର ସବୁଯାକ ହବ, ଦେବତା କେହି ନୁହନ୍ତି, ଇଏ ସବୁ ଆତ୍ମାର କିଛି ସ୍ଥିତି ନାହିଁ, ଏସବୁ ଯୋଉ ଜିନିଷ କହୁଛ, ଆଇ ଟ୍ରମ୍ପଲ୍ ଅନ୍ ଦ ଏ ଲ, ଆଇ କ୍ଲେମ୍ ଫ୍ରମ୍ ଟାଇମ୍ ମାଇ ୱିଲ୍ସ ଇଟର୍ନିଟି, ଆଇ କ୍ଲେମ୍ ଫ୍ରମ୍ ଟାଇମ୍, କାଳ ଠାରୁ ମୁଁ ଦାବି କରୁଛି କ'ଣ, ମାଇ ୱିଲ୍ସ ଇଟର୍ନିଟି, ମୋର ସଂକଳ୍ପର ଶାଶ୍ୱତତାକୁ ମୁଁ ମାଗୁଛି, ଏଇ କଥା ଶୁଣି ଦାବି କରୁଛି। ଏହା ଶୁଣି ସାରିଲା ପରେ ମୃତ୍ୟୁ ପୁଣି ଅବସ୍ଥା ହେଇଥିବ, ଯେତେ ଯାହା ବୁଝେଇଲେ ଯେତେ ଯାହା କରେଇଲା ବେଳକୁ ହଉନି, ଅପ୍ ଡାଉନ୍ ଯେମିତି ମାନେ ଜୁଆର ଭଟ୍ଟା ଏମିତି ଯେମିତି ଅପ୍ ଡାଉନ୍ ହେଉଛି କିଛି ହଉନି, ତାକୁ ଶୁଣିଲା ପରେ ମୃତ୍ୟୁ କହୁଛନ୍ତି। ହ୍ୱାଇ ସୁଡ୍ ଦ ଇମୋର୍ଟାଲ୍ ୱିଲ୍ ଷ୍ଟୁପ୍ ଟୁ ଦ ପେଟି ଅର୍ଥ, ବୁଝାଉଛନ୍ତି ବଡ଼ ଚମତ୍କାର ଭାବରେ ବୁଝାଉଛନ୍ତି, ହ୍ୱାଏ କାହିଁକି, କ'ଣ କାହିଁକି ବୋଲିକରି କହୁଛନ୍ତି, କ'ଣ ପାଇଁ କାହିଁକି, ହ୍ୱାଏ ସୁଡ୍ ଦ ଇମୋର୍ଟାଲ୍ ୱିଲ୍, ଯୋଉ ସଂକଳ୍ପ କଥା କହୁଛନ୍ତି, ଇମୋର୍ଟାଲ୍ ୱିଲ୍, ଅମର କ'ଣ ହେଉଛି ସଂକଳ୍ପ, ଷ୍ଟୁପ୍ ଟୁ ହିଜ୍ ଦିସ୍ ପେଟି ଅର୍ଥ, ଏ କ୍ଷୁଦ୍ର ପୃଥିବୀ ଯାହାର କିଛି ନାହିଁ, ସ୍ଥିତି ବି ନାହିଁ, ଏ ଛୋଟିଆ ପୃଥିବୀ, ଏ ତାରି ଭିତର ଭିତରକୁ ସେ କାହିଁକି ନେଇ ଆସିବ, ଆସିବାର କ'ଣ ଆବଶ୍ୟକତା ଅଛି, ଇଜ୍ ଦାଇନ୍ ଦ ରାଇଟ୍ ଟୁ ୟୁଜ୍ ଇଜ୍ ଷ୍ଟ୍ରେଙ୍ଥ ଆଣ୍ଡ ଥଟ୍ ଟୁ ଗ୍ରାସ୍ପ ଦିଜ୍ ଲିଟିଲ୍ ଶ୍ରେଡ୍ସ ଅଫ୍ ଅର୍ଥଲି ଲାଇଫ୍, ଏ ଯୋଉ ପ୍ରାଣୀକ ପାର୍ଥିବ ଜୀବନ, ତାର ଯୋଉ ଲିଟିଲ୍ ଶ୍ରେଡ୍ସ, ଯୋଉ ସଂକ୍ଷିପ୍ତତା, ଯୋଉ କ୍ଷୁଦ୍ର କ୍ଷୁଦ୍ର ଯୋଉ ସାରଣୀ, ତାକୁ କ'ଣ କରିବା, ଆଲିଙ୍ଗନ କରିବା ପାଇଁ, ଇଜ୍ ଦାଇନ୍ ଦ ରାଇଟ୍ ଟୁ ୟୁଜ୍ ଦାଟ୍ ଇଜ୍ ଷ୍ଟ୍ରେଙ୍ଥ, ତୁମକୁ କ'ଣ ଅଧିକାର ଦିଆହେଇଛି ତାଙ୍କ ଶକ୍ତିକୁ ଏବଂ ତାଙ୍କ ଚିନ୍ତାକୁ, ଆ ଭିତରେ ପୃଥିବୀ ପାର୍ଥିବତା, ପାର୍ଥିବ ଚେତନା, ପାର୍ଥିବ ସଂକୀର୍ଣ୍ଣତା, ଆଉ କ'ଣ ହେଉଛି, ଆଉ ପାର୍ଥିବ ଯୋଉ ତରଙ୍ଗ,
ତାର ଭିତରକୁ ତୁମେ ଶକ୍ତି ତାକୁ ୟୁଜ୍ କରିବା ପାଇଁ ତୁମକୁ କ'ଣ ଶକ୍ତି ତୁମକୁ ଦିଆଯାଇଛି, ସେ ରାଇଟ୍ ତୁମକୁ ଦିଆଯାଇଛି, ଦ୍ୟାଟ୍ ଇଜ୍ ଦାଇନ୍ ଦ୍ୟାଟ୍ ରାଇଟ୍, ତୁମକୁ ସେ ଅଧିକାର ତୁମକୁ ଦିଆଯାଇଛି। ତାପରେ କହୁଛନ୍ତି ହ୍ୱାଇ ଡଷ୍ଟ ଦାଉ କିପ୍ ହିମ୍ ହୁମ୍ ଦାଉ ଲଷ୍ଟ ଫ୍ରମ୍ ଦ ଗ୍ରାଣ୍ଡ ରିଲିଜ୍ ଅଫ୍ ଦ ହେଭନ୍ସ। ସେଇ ଭଗବାନଙ୍କୁ, ସେଇ ଭଗବାନଙ୍କ କଥା କୁହାଯାଉଛି, ହ୍ୱାଇ କାହିଁକି ଡଷ୍ଟ ଦାଉ କିପ୍ ଦିମ୍ ହିମ୍ ହୁମ୍ ଦାଉ ଲଷ୍ଟ ଫ୍ରମ୍ ଦ ଗ୍ରାଣ୍ଡ ରିଲିଜ୍ ଅଫ୍ ଦ ହେଭନ୍ସ। ସ୍ୱର୍ଗର ସେଇ ପରମ ମୁକ୍ତି ଠାରୁ ତୁମେ ଯେଉଁ ଭଗବାନଙ୍କୁ ତୁମେ ଜାଣି ଆସିଛ, ସେଇ ଭଗବାନଙ୍କୁ ତୁମେ ଏଠି କାହିଁକି ଡାକିବାକୁ ଆଣୁଛ, ତାଙ୍କର କ'ଣ ଆବଶ୍ୟକତା ଅଛି। ତାପରେ ପୁନର୍ବାର କହୁଛନ୍ତି ସାବିତ୍ରୀ, ଆଇ ଆମ୍ ଡ୍ରିଭିନ୍ ବାଇ ଗଡ୍ ଟୁ ବିଲ୍ଡ ଦ ଗ୍ଲୋରି ଅନ୍ ଦ ଆର୍ଥ। ତୁମେ ଜାଣିନ ଏପର୍ଯ୍ୟନ୍ତ ବି ମୋତେ ମିଶି ସାରିଲା ପରେ ତୁମେ ଅନୁଭବ କରିପାରୁନା, କ'ଣ କରୁନା, ଆଇ ଆମ୍ ଡ୍ରିଭିନ୍ ବାଇ ଗଡ୍, ମୁଁ ସେଇ ପରମଙ୍କ ଦ୍ୱାରା ପରିଚାଳିତ ହେଉଛି ଟୁ ବିଲ୍ଡ ହିଜ୍ ଗ୍ଲୋରି ଅନ୍ ଦ ଆର୍ଥ। ତାଙ୍କର ଯେଉଁ ମହିମା ଅଛି, ସେଇ ମହିମାକୁ ମୁଁ ଏ ପୃଥିବୀ ଭିତରେ ଇଏ କରିବା ପାଇଁ, ତାକୁ ତାକୁ ସନ୍ନିବିଷ୍ଟ କରିବା ପାଇଁ, ସଞ୍ଜୀବିତ କରିବା ପାଇଁ ମୁଁ କ'ଣ କରୁଛି, ଗ୍ଲୋରି ଅଫ୍ ଦ ଆର୍ଥ, ଟିକେ ସୃଷ୍ଟି କରିବା ପାଇଁ ମୁଁ ଆସିଛି, ଏ ପୃଥିବୀକୁ ଆସିଛି। ମାଇ ସୋଲ୍ ଇଜ୍ ଫ୍ରି ଟୁ ପ୍ଲେ ୱିଥ୍ ଲଭ୍, ମୋର ଯେଉଁ ଆତ୍ମା ଅଛି କ'ଣ, ମାଇ ସୋଲ୍ ଇଜ୍ ଫ୍ରି, ମୁକ୍ତ ନିତ୍ୟ ମୁକ୍ତ ଯେଉଁ କହୁଥିଲି, ମାଇ ସୋଲ୍ ଇଜ୍ ଫ୍ରି ଟୁ ପ୍ଲେ ୱିଥ୍ ଲଭ୍, ସେଇ ଦିବ୍ୟ ପ୍ରେମ ସହିତ ଲୀଳା କରିବା ପାଇଁ, ଖେଳ କ୍ରୀଡ଼ା କରିବା ପାଇଁ ଅନ୍ତତଃ ମୁକ୍ତ, ଆଣ୍ଡ ଲଭ୍ ଆଣ୍ଡ ବ୍ୟୁଟି, ସେ ପ୍ରେମ ଏବଂ ସେଇ ସୌନ୍ଦର୍ଯ୍ୟ ତା ସହିତ ମୁଁ କ୍ରୀଡ଼ା କରିବା ପାଇଁ ମାଇ ସୋଲ୍ ଇଜ୍ ଫ୍ରି। ମୋଷ୍ଟ ବାଉଣ୍ଡ କ'ଣ ହେଉଛନ୍ତି, ମୋଷ୍ଟ ବାଉଣ୍ଡ ଦ ସୋଲ୍ ଇଜ୍ ନଟ୍ ଫ୍ରି, ସୋଲ୍ ଇଜ୍ ମୋଷ୍ଟ ଫ୍ରି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ମା କହୁଛନ୍ତି, କ'ଣ କହୁଛନ୍ତି, ସୋଲ୍ ଇଜ୍ ମୋଷ୍ଟ ଫ୍ରି, ଆପଣ ଯେଉଁ ଆତ୍ମା କଥା କହୁଛନ୍ତି ଆପଣ ତ ଜାଣିନାହାନ୍ତି, ପରମକୁ ଚିହ୍ନିନାହାନ୍ତି, ତେଣୁ ଆପଣ ଆପଣଙ୍କ ଭାଷାରେ ଯେଉଁ ଚେଞ୍ଜଲେସ୍ ଲ କଥା କହୁଛନ୍ତି, ସେ ଆପଣଙ୍କ ଚିନ୍ତାଧାରାର ଜିନିଷ, ତେଣୁ ଆପଣଙ୍କୁ ଯେଉଁଭଳି ସୁଇଟ୍ କରୁଛି ପୃଥିବୀକୁ ମାନେ ଶାସନ କରିବା ପାଇଁ, ଅନ୍ଧାର ଭିତରେ ରଖିକିରି ଗୋଳି ପାଣି ଯେମିତି କଙ୍କଡ଼ାକୁ ଶୁଆ ହେଉଛି, ଠିକ୍ ସେଇଭଳି ଅବସ୍ଥା ହେଇଛି। କିନ୍ତୁ ଗୋଟେ ଜିନିଷ ଦେଖୁଛ, ସୋଲ୍ ଇଜ୍ ମୋଷ୍ଟ ଫ୍ରି, ପରମ ଆନନ୍ଦ ମୁକ୍ତ, ପରମ ଭାବରେ ମୁକ୍ତ। ହେଭନ୍ କ୍ୟାନ୍ ୱେଟ୍, ଦ ୱାଗର୍ ଅଫ୍ ଲାଇଫ୍ ଇଜ୍ ୱଣ୍ଡରଫୁଲ୍, ହେଭନ୍ କ୍ୟାନ୍ ୱେଟ୍, ଅପେକ୍ଷା କରିଛି, ଆଉ କିଛି ଦିନ ଅପେକ୍ଷା କରିଯିବ, କାରଣ ମଣିଷ ଧୀରେ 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 ସେ ଚେତନାକୁ ଆସୁଛନ୍ତି, ସେ ଆଗକୁ ଯିବାକୁ ଚାହୁଁଛନ୍ତି। ଦ ୱାଗର୍ ଇଜ୍ ଅଫ୍ ଲାଇଫ୍ ଇଜ୍ ୱଣ୍ଡରଫୁଲ୍, ଜୀବନର ଗତି, ଜୀବନର ଶେଷ ସେ କ'ଣ ହେଉଛି, ତାର ଯେଉଁ ମାନେ ଯାହା ତାର ଯେଉଁ ପ୍ରାପ୍ତି, ତାର ଯୋଉ ଆବଶ୍ୟକ, ତାକୁ ଯାହା ମିଳିବା କଥା, ସେ ହେଉଛି କ'ଣ, ଚମତ୍କାର ମହିମା। ତାକୁ ଶୁଣି ସାରିଲା ପରେ ଡେଥ୍ ମୃତ୍ୟୁ ଦେବ ପୁନର୍ବାର ଯୁକ୍ତି କରୁଛନ୍ତି, କହୁଛନ୍ତି ହ୍ୱାଟ୍ ଏଭର୍ ବି ଦ ସୋର୍ସ ଅଫ୍ ୟୋର୍ ଷ୍ଟ୍ରେଙ୍ଗଥ, ଆଉ ଦେବି ନାହିଁ ମାନେ ରାଗିକିରି ଯେଉଁ ଆପଣମାନେ ଜାଣିଥିବେ, ହ୍ୱାଟ୍ ଏଭର୍ ଦାଇ ସୋର୍ସ ଅଫ୍ ବି ଦ ସୋର୍ସ ଅଫ୍ ଦାଇ ଷ୍ଟ୍ରେଙ୍ଗଥ, ତୁମର ଶକ୍ତିର ଉତ୍ସ ନା କାହିଁକି, ଦ କସ୍ମିକ୍ ଲ ଇଜ୍ ଗ୍ରେଟର୍ ଦେନ୍ ଦାଇ ୱିଲ୍, କସ୍ମିକ୍ ଲ, ଜାଗତିକ ନିୟମ ଇଜ୍ ଗ୍ରେଟର୍ ଦେନ୍ ଦାଇ ୱିଲ୍, ତୁମ ସଂକଳ୍ପ ଠାରୁ ମହିୟାନ। ହ୍ୱାଟ୍ ଆଣ୍ଡ ହ୍ୱେୟାର୍ ଇଜ୍ ଦ ଟ୍ରୁଥ୍ ଦାଉ ସ୍ପିକ୍ସ ଅଫ୍, କ'ଣ ତୁ କହୁଛୁ ସେ ସତ୍ୟ କଥା, କେଉଁଠି ସେ ଅଛି ସେ ଯେଉଁ ସତ୍ୟ, ଅଲ୍ ଦିସ୍ ଦ୍ୟାଟ୍ ଇଜ୍ ପ୍ୟାଟେଣ୍ଟ ଦ କନ୍ଫ୍ଲିକ୍ଟ ବିଟୱିନ୍ ଟୁ କଣ୍ଟ୍ରାରୀ ପାୱାର୍ସ ଇନ୍ ଦ ୱାର୍ଲ୍ଡ, ଦୁଇଟା ଜିନିଷ ଭିତରେ କଣ୍ଟ୍ରାରୀ ବିରୋଧଙ୍କ ବିଷୟରେ ଭିତରେ ଯେଉଁ ବିରୋଧାଭାସ ଭିତରେ, ସେଇ ବିରୋଧ ଭିତରେ ଦୁଇଟା ଜିନିଷ ଅଟକିକି ରହିଛି, ଅଲ୍ ଇଜ୍ ଆନ୍ ଏନିଗ୍ମା, ସବୁଯାକ ହେଉଛି ଗୋଟାଏ ରିଡିଲ୍, ଗୋଟାଏ ଏନିଗ୍ମା। ତାପରେ ଇଟର୍ନାଲ୍ ଟ୍ରୁଥ୍ ଲିଭ୍ସ ନଟ୍ ଇନ୍ ଦିସ୍ ୱିଥ୍ ମୋର୍ଟାଲ୍, ଏ ଯେଉଁ ମରଣଶୀଳ ମଣିଷ, କାରଣ ମଣିଷ ଜନ୍ମ ହେଲେ ଗୋଟିଏ ଜିନିଷ ସତ୍ୟ, ସେ ମରିବା ନିଶ୍ଚିତ। ତେଣୁ ଏଠି କହୁଛନ୍ତି କ'ଣ, ଅଲ୍ କହୁଛନ୍ତି ଅଲ୍ ଇଜ୍ ଆନ୍ ଇଟର୍ନାଲ୍ ଟ୍ରୁଥ୍ ଲିଭ୍ସ ନଟ୍ ୱିଥ୍ ମୋର୍ଟାଲ୍ ମେନ୍, ଏ ଯେଉଁ ମରଣଶୀଳ ମଣିଷ, ସେପଟେ ଗୋଟେ ପଟେ ଅଛି ଇଟର୍ନାଲ୍, ସେକେଣ୍ଡ ପଟରେ ହେଉଛି କ'ଣ ନା ମରଣଶୀଳ ମଣିଷ, ତେଣୁ ଏ ମରଣଶୀଳ ମଣିଷ ଭିତରେ ଶାଶ୍ୱତ ନିୟମ ରହିପାରିବ ନାହିଁ। ଇଫ୍ ସି ଇଜ୍ ୱିଦିନ୍ ଦି, ଯଦି ସେ ତୁମ ପାଖରେ ପ୍ରକୃତରେ ଏକ୍ଜିଷ୍ଟ କରୁଛି, ସୋ ମି ଦ ବଡି ଅଫ୍ ଦ ଲିଭିଂ ଟ୍ରୁଥ୍, ତୁମେ ମୋତେ ତାର ମୁହଁଟାକୁ ପ୍ରକାଶ କର, ଅଭିବ୍ୟକ୍ତ କର, ସୋ ମି ଦ ଫେସ୍, ତାର ମୁହଁକୁ, ସୋ ମି ଦ ବଡି ଅଫ୍ ଦ ଲିଭିଂ ଟ୍ରୁଥ୍ ଦ୍ୟାଟ୍ ଆଇ ଟୁ ମେ ୱର୍ସିପ୍ ହର୍, ମୁଁ ମଧ୍ୟ ତାକୁ କ'ଣ କରିବି, ନିଜେ ବି ପୂଜା କରିବା ପାଇଁ। ଆଇ ନୋ ଓନ୍ଲି ୱାନ୍ ଟ୍ରୁଥ୍, ମୁଁ ଜୀବନରେ ଗୋଟିଏ ଜିନିଷ ଦେଖିଛି, ଆଜି ପର୍ଯ୍ୟନ୍ତ ଯାହା ଅନୁଭବ କରିଛି ଗୋଟିଏ ସତ୍ୟ, ସେ ସତ୍ୟଟି ହେଉଛି କ'ଣ ନା ୱାନ୍ ଟ୍ରୁଥ୍, ଦ୍ୟାଟ୍ ଇଜ୍ ଦ ନଥିଙ୍ଗ, କହୁଛନ୍ତି ଦ୍ୟାଟ୍ ଇଜ୍ ଦ୍ୟାଟ୍ ନଥିଙ୍ଗ କ୍ୟାନ୍ ବ୍ରିଙ୍ଗ ବ୍ୟାକ୍ ଦ ଡେଡ୍ ଟୁ ଲାଇଫ୍, ମୃତ ଲୋକକୁ ଜୀବନ୍ତ କରିବାର ଏ ପ୍ରକ୍ରିୟା ଏପର୍ଯ୍ୟନ୍ତ ଇତିହାସରେ କେଉଁଠି ଦେଖାଯାଇ ନାହିଁ। ଏହି ସତ୍ୟ ମୁଁ ଜାଣିଛି, ମୃତ ଇଜ୍ ମୃତ, ଡେଡ୍ ଇଜ୍ ଡେଡ୍, ତାକୁ କୌଣସି ପ୍ରକାର କୌଣସି ଶକ୍ତି କେବେ ବି ତାକୁ ଜୀବନ୍ତ କରିପାରିବ ନାହିଁ। ସିକ୍ ଦ ଆଇସୋଲେସ୍ ଇନ୍ ଲାଇଫ୍ ଓ ସାବିତ୍ରୀ, ତେଣୁ ତୁମେ ଯେଉଁ ଶାନ୍ତି, ତୁମେ ଯେଉଁ ଆଜୁଦ, ସେ ଯେଉଁ ମାଦକତା, ତାକୁ ହୃଦୟଙ୍ଗମ କର, ବୁଝ, ଜୀବନଟାକୁ ଇଏ କର, ଅନୁଭବ କର,
ଜୀବନରେ ଏହା ହିଁ ସତ୍ୟ। ସାବିତ୍ରୀ ପୁଣି ଶୁଣୁଛନ୍ତି, ଏହିସବୁ ଜିନିଷ ଶୁଣିସାରିଲା ପରେ ପୁନର୍ବାର ସାବିତ୍ରୀ ରିପ୍ଲାଇ କରୁଛନ୍ତି, ସାବିତ୍ରୀ ଆନ୍ସର୍ ଆଣ୍ଡ ଆଜ୍ ସି ଆନ୍ସର୍ସ ହର ମୋର୍ଟାଲିଟି ଡିସ୍ କଳ୍ପନା କରିଛନ୍ତି, ଭାବିଛନ୍ତି। ଆପଣ ଗୋଟେ ସମୟରେ କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ଯେମିତି ଆପଣମାନେ ଜାଣିଥିବେ ଯେତେବେଳେ ସେଲୁଲାର ଟ୍ରାନ୍ସଫର୍ମେସନ ଜାଣିଛନ୍ତି, ସେଲୁଲାର ଟ୍ରାନ୍ସଫର୍ମେସନ ଯେତେବେଳେ ଚାଲିଥିଲା ସେତେବେଳେ ମା ବହୁତ କଷ୍ଟ ପାଉଥିଲେ। ସେତେବେଳେ ସେହି ଆଶ୍ରମରେ ମାଙ୍କ ଦ୍ୱାରା ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ମଣିଷମାନେ ଭାବୁଥିବେ, ସେତେବେଳେ କହୁଥିଲେ ମା ବହୁତ କଷ୍ଟ ପାଉଛନ୍ତି, ଚାଲିଗଲେ ବରଂ ଭଲ ହୁଅନ୍ତା। ମା ସେତେବେଳେ କହୁଛନ୍ତି ଇଟ୍ ଇଜ୍ ଏ ପେସେନ୍ସ ଟେଷ୍ଟ ଫର ମାନେ ଏଣ୍ଟାୟାର ପୃଥିବୀ ପାଇଁ ହେଉଛି ଗୋଟେ ପେସେନ୍ସ ଟେଷ୍ଟ, ମୋରି ପାଖରେ ରହିଛନ୍ତି ସେ ପ୍ରକୃତରେ ଜାଣିପାରୁନାହାନ୍ତି ମୁଁ କିଏ। ତେଣୁ ଏଇଭଳି ଚିନ୍ତା, ଏଇଭଳି ଚେତନା ଭିତରେ ରହିଥିବା ମଣିଷ କେତେ ଦିନ ଲାଗିବ ଆଉ ବଦଳିବା ପାଇଁ? ତେଣୁ ଚିନ୍ତା କରି ଦେଖନ୍ତୁ, 1973 ମସିହା 1878 ଗଲା, 1973 ଗଲା, 1973 ମସିହା ଚାଲିଗଲା ପରେ 50 ବର୍ଷ ମଧ୍ୟ ଅତିବାହିତ ହେଇଯାଇ ସାରିଲା ପରେ ଆମେ ବି ମଧ୍ୟ ଆଜି ବସିଛୁ ଅଫଲାଇନ୍ ଅନଲାଇନ୍ ସବୁ ଯାଇକରି ଭାଷଣ ଦେଇ ସବୁ ଯାକ କରିସାରିଲା ପରେ ଏପର୍ଯ୍ୟନ୍ତ ମଧ୍ୟ ଆମ ଭିତରେ ସେଇ ଜିନିଷ ଆସିନାହିଁ ଯେ ମା କିଏ ଅନ୍ତତଃ ମୁଁ ଟିକେ ଚିହ୍ନିବା ପାଇଁ। ତେଣୁ କଣ କରିପାରିବା? ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି, ଓ ଡେଥ୍ ଦାଉ ଟୁ ଆଟ୍ ଗଡ୍ କଣ। ହଁ, ତା ପୂର୍ବରୁ କହୁଛନ୍ତି ଆଜ୍ ସାବିତ୍ରୀ ଆନ୍ସର୍ସ ରିପ୍ଲାଏ କରୁଛନ୍ତି, ଆଜ୍ ସି ଆନ୍ସର୍ସ ହର ମୋର୍ଟାଲିଟି ଡିସାପିୟର୍ସ, ଆଉ ମରତ୍ୱ ତାଙ୍କ ପାଖରେ ନାହିଁ। ହର ଗଡେସ୍ ସେଲ୍ଫ ଆପିୟର୍ସ ଇନ୍ ହର ଆଇଜ୍, ଗଡେସ୍ ସେଲ୍ଫ ଆପିୟର୍ସ ଇନ୍ ହର ଆଇଜ୍, ଯେଉଁ ବାସ୍ତବତା ଯେଉଁ ସତ୍ୟ ଯାହାକୁ ନେଇକରି ସେ ଆସିଥିଲେ, ସିଏ ଯାହା ପ୍ରକୃତରେ ସିଏ ତାଙ୍କର ଚକ୍ଷୁ ଉପରେ ଉନ୍ମିଳିତ ହେଉଛି, ସି ସ୍ପେକ୍ସ, ସେତିକିବେଳେ ସେ କ'ଣ କରୁଛନ୍ତି ଅମର ଆତ୍ମା ହେଇକରି କମାଣ୍ଡ ଦେବା ଆରମ୍ଭ କରୁଛନ୍ତି, ବୁଝେଇବା ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି, ଓ ଡେଥ୍ ଦାଉ ଟୁ ଆଟ୍ ଗଡ୍, ହେ ମୃତ୍ୟୁ ତୁମେ ମଧ୍ୟ ସେଠୁ, ତୁମେ ମଧ୍ୟ ହେଉଛ ଭଗବାନ। ଦାଉ ଓନ୍ଲି ହିଜ୍ ଏ ବ୍ଲାକ୍ ସ୍ୟାଡୋ, ସିନା ତୁମେ ଦେବତା ବୋଲିକି ତୁମକୁ ସେ ମାନୁଛନ୍ତି, କିନ୍ତୁ ପ୍ରକୃତରେ ଦେବତା ନୁହେଁ। କ'ଣ ହେଉଛି ନା ଛାଇ, ଗୋଟେ ମଣିଷ ଯାହାର ସ୍ଥିତି ଅଛି, ଯାହାର ଅଭିବ୍ୟକ୍ତି ଅଛି, କିନ୍ତୁ ଛାଇଟା କ'ଣ? ମଣିଷର ଗୋଟେ ଛାୟା, ଆଉ କିଛି ନାହିଁ। ତେଣୁ ତୁମେ ହେଉଛ କ'ଣ ନା ସେ ହେଉଛି ଓନ୍ଲି ହିଜ୍ ଏ ବ୍ଲାକ୍ ସ୍ୟାଡୋ, ଦା ୱାଟ୍ ହିଜ୍ ଏ ଡାର୍କ ହେଡ୍, ବାସ୍ତବରେ ତାଙ୍କ ଶରୀରର ମଧ୍ୟ ଅଙ୍ଗ ନୁହଁ କି ତାଙ୍କର ଆଲୋକିତ ଜ୍ୟୋତିର୍ମୟ ରୂପ ନୁହଁ। ଦା ୱାଟ୍ ହିଜ୍ ଏ ଡାର୍କ ହେଡ୍, ଅଲ୍ କଣ୍ଟ୍ରାରିଜ୍ ଆର୍ ଆସ୍ପେକ୍ଟ ଅଫ୍ ଗଡ୍ ସ୍ପେସ୍, ଯୋଉ ବିରୋଧାଭାସ ବୋଲିକରି ଦେଖୁଛ, ଅଲ୍ କଣ୍ଟ୍ରାରିଜ୍ ଆର୍ ଆସ୍ପେକ୍ଟ ଅଫ୍ ଦ ଗଡ୍ସ ଫେସ୍, ତେଣୁ ଯାହାକୁ ତୁମେ କଣ୍ଟ୍ରାରି କହୁଛ ସିଏ ହେଉଛି ଆସ୍ପେକ୍ଟ ଅଫ୍ ଦ ଗଡ୍ସ ଫେସ୍, ୱାନ୍ ଆଣ୍ଡ ମେନି। ତାପରେ କହୁଛନ୍ତି ପର୍ସନାଲ୍ ଆଣ୍ଡ ଇମ୍ପର୍ସନାଲ୍, ଯୋଉ ଡୁଆଲିଟି କଥା କହୁଛନ୍ତି, ୱାନ୍ ଆଣ୍ଡ ମେନି, ଏକ ଅନେକ, ପର୍ସନାଲ୍ ଆଣ୍ଡ ଇମ୍ପର୍ସନାଲ୍, ସାଇଲେନ୍ସ ଆଣ୍ଡ ୱାର୍ଡ, ନିରବତା ଏବଂ ଶବ୍ଦ, ଡାର୍କନେସ୍ ଆଣ୍ଡ ଲାଇଟ୍, ଅନ୍ଧାର ଏବଂ ଆଲୋକ, ଆର୍ ଅଲ୍ କଣ୍ଟ୍ରାରି ଇଜ୍ ନିଡେଡ୍ ଫର୍ ଦ ଗ୍ରେଟ୍ ୱାର୍ଲ୍ଡ ଟାସ୍କ, ଏ ସବୁଗୁଡ଼ାକର ଆବଶ୍ୟକତା ଥିଲା, କଣ୍ଟ୍ରାରି ଇଜ୍ ନିଡେଡ୍ ଫର୍ ହିଜ୍ ଗ୍ରେଟ୍ ୱାର୍ଲ୍ଡ ଟାସ୍କ। ତାପରେ କହୁଛନ୍ତି ହି ଇଜ୍ ଅଲ୍ ଆଣ୍ଡ ଟ୍ରାନ୍ସେଣ୍ଡ ଟ୍ରାନ୍ସେଣ୍ଡ ଅଲ୍, ସିଏ ହେଉଛନ୍ତି ସବୁକିଛି, ଆଉ ସବୁକିଛିର ରୂପାନ୍ତରକାରୀ। ଆଉ କ'ଣ ହେଉଛନ୍ତି, ଦେର୍ ଇଜ୍ ଏ ପ୍ଲାନ୍, ସବୁଗୁଡ଼ାକ ପଛରେ ଗୋଟେ ଗୋଟେ ପ୍ଲାନ୍ ଅଛି, ହୁଏତ ପ୍ଲାନ୍ଟାକୁ ମ୍ୟାଟେରିଆଲାଇଜ୍ କରିବା ପାଇଁ କିଛି ସମୟ ଲାଗୁଛି, କିନ୍ତୁ ଦେର୍ ଇଜ୍ ଏ ପ୍ଲାନ୍। ଇଣ୍ଟେଲିଜେନ୍ସ ଇଜ୍ ଦିସ୍ ୱାର୍ଲ୍ଡ ମୁଭମେଣ୍ଟ, ତେଣୁ କହୁଛନ୍ତି ଇଣ୍ଟେଲିଜେନ୍ସ ଇନ୍ ଦିସ୍, ଏ ଯୋଉ ବିଶ୍ୱର ଗତିଧାରା, ତା ପଛରେ ଗୋଟେ ଅଛି କ'ଣ ନା ଇଣ୍ଟେଲିଜେନ୍ସ, ଗୋଟେ କାମ କରୁଛି। ଦ ସୁପ୍ରିମ୍ ଟ୍ରୁଥ୍ ହାଜ୍ ଅ ଫୋର୍ସ ଦ ୱାର୍ଲ୍ଡ ଟୁ ବି, ଏ ପୃଥିବୀର ସୃଷ୍ଟି ପାଇଁ କେମିତି କ'ଣ ସୃଷ୍ଟି ହେଲା, ଅର୍ଡିନାରି ଆସିନି। ଆପଣ ଚାରିଟା ଲାଇନ୍ ଯୋଉ ଆଗରୁ ପଢ଼ିଛନ୍ତି, ଅନେକ ଥର ଆପଣଙ୍କୁ ସାବିତ୍ରୀରେ ବର୍ଣ୍ଣନା କରାଯାଇଛି, କୁହାଯାଇଛି ଦିସ୍ ୱାର୍ଲ୍ଡ ୱାଜ୍ ନଟ୍ ବିଲ୍ଟ ୱିଥ୍ ରାଣ୍ଡମ୍ ବ୍ରିକ୍ସ ଅଫ୍ ଚାନ୍ସ, ସୁଯୋଗର ଇଟା ଗୁଡାକୁ ଯଦେଚ୍ଛା ସଜେଇକରି ବିରାଟ ପୃଥିବୀ ତିଆରି କରାଯାଇ ନାହିଁ। ବି ବ୍ଲାଇଣ୍ଡ ଗଡ୍ ଇଜ୍ ନଟ୍ ଡେଷ୍ଟିନିସ୍ ଆର୍କିଟେକ୍ଟ, ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। ତାହେଲେ କେମିତି ତିଆରି ହେଇଛି, ଏ କନସିୟସ୍ ପାୱାର ହାଜ୍ ଡ୍ରନ୍ ଦ ପ୍ଲାନ୍ ଅଫ୍ ଲାଇଫ୍, ଜୀବନର ଯୋଉ ପ୍ଲାନ୍ ମନ୍ତ୍ରଣା ଅଛି ତାକୁ ଜଣେ ସଚେତିତ ସତ୍ତା ଦେବତା ତାର ହେଉଛନ୍ତି ଆର୍କିଟେକ୍ଟ ଚିତ୍ରକର। ତାହେଲେ ପଚାରିବେ, ପଡ଼ୁଛି ଉଠୁଛି ଅନ୍ଧାର ଆଲୁଅ ଦୁଃଖ ସୁଖ ମୃତ୍ୟୁ ମାନେ ଯନ୍ତ୍ରଣା ଜୀବନ, ଏହା ପଛରେ ଉଦ୍ଦେଶ୍ୟ କ'ଣ? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଦେୟାର୍ ଇଜ୍ ଏ ମିନିଂ ଇନ୍ ଇଜ୍ ଲାଇଫ୍ ଆଣ୍ଡ ଇନ୍ ଇଜ୍ କର୍ଭ ଆଣ୍ଡ ଲାଇନ୍, ଏଇ ଯୋଉ କର୍ଭ ଆଉ ଲାଇନ୍ ସରଳ ରେଖା ବକ୍ରରେଖା, ତାର ପ୍ରତ୍ୟେକ ପଛରେ ଭଗବାନଙ୍କର ଗୋଟେ ପ୍ଲାନ୍ ଅଛି, ଦେୟାର୍ ଇଜ୍ ଏ ମିନିଂ, ତାହା ଗୋଟେ ଅର୍ଥ ବହୁଛି, ତେଣୁ ବିନା ଅର୍ଥରେ ଏସବୁ ଜିନିଷ କିଛି ତିଆରି ହେଇନି। ତାପରେ କହୁଛନ୍ତି ଦେୟାର୍ ଇଜ୍ ଏ ପ୍ଲାନ୍ ଆଣ୍ଡ ଇଣ୍ଟେଲିଜେନ୍ସ ଇଜ୍ ଦିସ୍ ୱାର୍ଲ୍ଡ ମୁଭମେଣ୍ଟ। ତାପରେ କହୁଛନ୍ତି ଦ ସୁପ୍ରିମ୍ ଟ୍ରୁଥ୍ ହାଜ୍ ଅ ଫୋର୍ସ ଦ ୱାର୍ଲ୍ଡ ଟୁ ବି, ଏ ପୃଥିବୀର ସର୍ଜନା, ପୃଥିବୀର ଯୋଉ ବାସ୍ତବତା,
ଯୋଉ ରୂପ ନବା ହେଇଛି କ'ଣ, ସୁପ୍ରିମ୍ ଟ୍ରୁଥ୍, ଏକ ପରମ ସତ୍ୟ ବାଧ୍ୟ କରିକି ସୃଷ୍ଟି କରିଛି। ଦ ଇନଫିନିଟି ଫ୍ଲାୱାର୍ସ ଇନ୍ ଦ ଫାଇନାଇଟି, ସସୀମଙ୍କ ଭିତରେ ଅସୀମଙ୍କର ପରିସ୍ଫୁରଣ ତାରି ଭିତରେ ଆସିକି ସେ ପ୍ରସ୍ଫୁଟିତ ହେବା ଆରମ୍ଭ କରୁଛନ୍ତି। ଦ ସୋଲ୍ ଗ୍ଲୋଜ୍ ସ୍ଲୋଲି ଫ୍ରମ୍ ଦ ଇମ୍ପ୍ରିଜନମେଣ୍ଟ ଅଫ୍ ଦ ମ୍ୟାଟର୍ସ ଟ୍ରାନ୍ସ, ଜଡ଼ ଯୋଉ ବାନ୍ଧିକିରି ରଖିଛି ଆତ୍ମାକୁ ତା ଭିତରେ ଦବେଇକି ରଖିଛି, ଯୋଉ ଲୁଚେଇକି ରଖିଛି, ବର୍ତ୍ତମାନ ସୋଲ୍ ଏମର୍ଜ କରିବା ଆରମ୍ଭ କରୁଛନ୍ତି। ଧୀରେ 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 ସେ କ'ଣ କରୁଛନ୍ତି ନା ବାହାରକୁ ଯିବା ଆରମ୍ଭ କରୁଛନ୍ତି। ଆଣ୍ଡ ଗେଜେସ୍ ଅନ୍ ଦ ପିକ୍ସ ଅଫ୍ ଏକ୍ଜିଷ୍ଟାନ୍ସ, ଯୋଉ ସୃଷ୍ଟିର ଚରମତା, ଯୋଉ ଶିଖର ବା ସ୍ଥିତିର ଯୋଉ ଶିଖର, ତା ଆଡ଼କୁ କ'ଣ କରୁଛନ୍ତି ନା ଲମ୍ଫ ପ୍ରଦାନ କରୁଛନ୍ତି, ଲୁତ୍ପାତ କରିବା ଆରମ୍ଭ କରୁଛନ୍ତି, ଦେଖିବା ଆରମ୍ଭ କରୁଛନ୍ତି। ହ୍ୱେନ୍ ମ୍ୟାନ୍ ୱେକ୍ସ ଇନ୍ ଟୁ ଦ ସ୍ପିରିଚୁଆଲ୍ ମାଇଣ୍ଡ, କେତେବେଳେ ସେ ଦେଖିବ ନା ମଣିଷ ଯେତେବେଳେ ଆଧ୍ୟାତ୍ମିକତାର ବାତାବରଣ ଭିତରେ ରହିବ, ଆଧ୍ୟାତ୍ମ ମନର ଅଧିକାରୀ ହେବ। ହ୍ୱେନ୍ ମ୍ୟାନ୍ ୱେକ୍ସ ଇନ୍ ଟୁ ଦ ସ୍ପିରିଚୁଆଲ୍ ମାଇଣ୍ଡ, ସେତିକିବେଳେ କ'ଣ କରିବ ନା ବର୍ତ୍ତମାନ ଆତ୍ମା ଆସିବା ବାହାରକୁ ଆସିବ, ଏବଂ ସେତିକିବେଳେ କ'ଣ କରିବ ଆତ୍ମା ବାହାରକୁ ଆସିବ, ଗାଇଡ୍ କରିବା ଆରମ୍ଭ କରିବ, ଲିଡ୍ କରିବା ଆରମ୍ଭ କରିବ, ହାତ ଧରି ନେବାକୁ ଆରମ୍ଭ କରିବ, ରୂପାନ୍ତର ହେବା ଆରମ୍ଭ କରିବ, ସେତିକିବେଳେ କ'ଣ ହେବ ନା ମ୍ୟାନ୍ର ସ୍ପିରିଚୁଆଲ୍ ମାଇଣ୍ଡକୁ ଜାଗ୍ରତ ହେବା ଆରମ୍ଭ କରିବ ମଣିଷ। ଦ ଏମ୍ବଡିଡ୍ ସ୍ପିରିଟ୍ ଇନ୍ ଦ ଫ୍ଲାଇଟ୍ ଏଣ୍ଟର୍ସ ଇନ୍ ଟୁ ଦ କସ୍ମିକ୍ ଏମ୍ପାୟାର୍ ଅଫ୍ ଦ ଓଭର୍ ମାଇଣ୍ଡ, କ'ଣ କହୁଛନ୍ତି ଦ ଏମ୍ବଡିଡ୍ ସ୍ପିରିଟ୍, ଯୋଉ ଆତ୍ମା ବର୍ତ୍ତମାନ ରହିଛନ୍ତି ସେ କ'ଣ କରିବେ ଇନ୍ ଇଟ୍ସ ଲାଇଟ୍ ଫ୍ଲାଇଟ୍ ଲମ୍ଫ ପ୍ରଦାନ କରିବେ, ଯିବାକୁ ଆରମ୍ଭ କରିବେ ଇନ୍ ଟୁ ଦ କସ୍ମିକ୍ ଏମ୍ପାୟାର୍ ଅଫ୍ ଦ ଓଭର୍ ମାଇଣ୍ଡ, ଅଧିମାନସ ଭିତରକୁ କ'ଣ କରିବେ ନା ଲମ୍ଫ ପ୍ରଦାନ କରିବା ଆରମ୍ଭ କରିବେ। ବର୍ତ୍ତମାନ ମ୍ୟାଟର୍ ଭିତରେ ଲୁଚିକିରି ରହିଛନ୍ତି ଆତ୍ମା ଚୈତ୍ୟସତ୍ତା, ଯିଏକି ଆମ ଭିତରେ ଅଛନ୍ତି। ଚୈତ୍ୟସତ୍ତା ପ୍ରଥମରୁ ଆସିଥିଲେ କ'ଣ ନା ମନପ୍ରାଣ ଶରୀରକୁ ନେଇକରି ଆସିଥିଲେ ଏ ପୃଥିବୀଟାକୁ ଶାସନ କରିବା ପାଇଁ, କିନ୍ତୁ ଏଠି ହେଇଛି କ'ଣ ବର୍ତ୍ତମାନ ସମସ୍ତେ ମନପ୍ରାଣ ଶରୀରରେ ବ୍ୟାରିଙ୍ଗ ଏ ଫ୍ୟୁ, କେହି ଜଣଙ୍କୁ ଛାଡ଼ିଲେ ମନପ୍ରାଣ ଶରୀର ବର୍ତ୍ତମାନ କ'ଣ କରୁଛନ୍ତି ତାଙ୍କୁ ଘୋଡ଼େଇକରି ଆବୃତ କରି ରଖିଛି। କିନ୍ତୁ ଯେତେବେଳେ ମଣିଷ କନ୍ସେନ୍ସ ଟୁ ବି ସ୍ପିରିଚୁଆଲ ହେଇଛି, ଯେତେବେଳେ ଆଧ୍ୟାତ୍ମ ପଥର ବାଥ ରାସ୍ତା ବାଛି ନେବ, ଅବଶ୍ୟ କିଛି ବର୍ତ୍ତମାନ କଷ୍ଟ ହେଉଛି କିନ୍ତୁ ଆପଣମାନେ ଆସିଲେଣି ବହୁ ମାତ୍ରାରେ, ତେଣୁ ସେତେବେଳେ କ'ଣ ହେବ ନା ସ୍ପିରିଚୁଆଲାଇଜ୍ ମାଇଣ୍ଡ ଯେତେବେଳେ ଆସିକି ପହଞ୍ଚିବା ଆରମ୍ଭ କରିବ, ସେତେବେଳେ ଆ ଭିତରେ ମନପ୍ରାଣ ଶରୀର, ଶରୀର ଜଡ଼ ତ ପଛର ପଟେ ଯେତେବେଳେ ହାଇଡିଂ ହିଡିନ୍ କନ୍ସିଲ୍ ହେଇକି ରହିଛନ୍ତି, ସିଏ ଏମର୍ଜ କରିବେ କେଉଁଠିକି ନା ଡିଇଁବେ, ଲମ୍ଫ ପ୍ରଦାନ କରିବା ଆରମ୍ଭ କରିବେ କେଉଁଠିକି, ଟୁ ଦ ଏମ୍ପାୟାର୍ ଅଫ୍ ଦ ଓଭର୍ ମାଇଣ୍ଡ, ଅଧିମାନସର ରାଜ୍ୟ ଭିତରକୁ ସେ କ'ଣ କରିବେ ନା ଲମ୍ଫ ପ୍ରଦାନ କରିବା ଆରମ୍ଭ କରିବେ। ତାପରେ କ'ଣ ହେବ ଦେନ୍ ଇନ୍ ଟୁ ଦ ଗ୍ଲୋରିୟସ୍ କିଙ୍ଗଡମ୍ ଅଫ୍ ଦ ଇଟର୍ନାଲ୍ ଲାଇଟ୍ ଓଭର୍ ମାଇଣ୍ଡ, ତାପରେ ସେଇ ଯୋଉ ଚମତ୍କାର ରାଜ୍ୟ ଅଫ୍ ଦ ଇଟର୍ନାଲ୍ ଲାଇଟ୍ ଶାଶ୍ୱତ ଆଲ୍ଜ୍ୟୋତିର ସେଠୁ ଆସିବ। ହ୍ୱେୟାର୍ ରେନ୍ସ ଦ ଟ୍ରୁଥ୍ ସୁପ୍ରିମ୍, ଯୋଉ ଶାଶ୍ୱତ ଇଟର୍ନାଲ୍ ଲାଇଟ୍ର କିଙ୍ଗଡମ୍ ତାକୁ ଶାସନ କରୁଛନ୍ତି କିଏ, ସେ ନା ଟ୍ରୁଥ୍ ସୁପ୍ରିମ୍, ସେଇ ସର୍ବୋତ୍ତମ ପରମ ସତ୍ୟ, ସିଏ କ'ଣ କରିବେ ସେଇଠିକି ଯିବା ଆରମ୍ଭ କରିବେ। ତାପରେ କହୁଛନ୍ତି ଦେର୍ ଇଜ୍ ଦ ଟ୍ରୁଥ୍, ସେଇଠି ସତ୍ୟ ଅଛି, ଦ ଲାଇଟ୍ ସତ୍ୟ ଅଛି ସେଠି, ଲାଇଟ୍ ସବୁଯାକ କ୍ୟାପିଟାଲ ଲେଟର, ପରମ ସତ୍ୟ ଅଛି, ପରମ ଜ୍ୟୋତି ଅଛି, ଦିବ୍ୟ ପ୍ରେମ ଅଛି, ଦ ବ୍ଲିସ୍ ଫର୍ ହୁଇଜ୍ ଦ ହୋଲ୍ ୱାର୍ଲ୍ଡ ୟାର୍ନ୍ସ, ସମଗ୍ର ପୃଥିବୀ ଯୋଉ ଚାରିଟା ଜିନିଷ ପାଇଁ ଭାଗୁଛି, ପ୍ରଥମ ହେଉଛି ଟ୍ରୁଥ୍, ସେକେଣ୍ଡ ଲାଇଟ୍, ଥାର୍ଡ ଲଭ୍, ଫୋର୍ଥ ହେଉଛି ବ୍ଲିସ୍। ତେଣୁ ଏ ଚାରିଟା ଯାକ ଜିନିଷ ପାଇଁ ଯାହାକୁ ପୃଥିବୀଟା ଯୋଉ ବାଞ୍ଛା କରୁଛି ଦୌଡ଼ିଛି, ସେଠି ସେ କ'ଣ କହୁଛି ନା ସେଇ ଜାଗାରେ ମିଳିବା ଆରମ୍ଭ କରିବ। ବଟ୍ ହୁ କ୍ୟାନ୍ ସୋ ଟୁ ଦି ଟ୍ରୁଥ୍ ଗ୍ଲୋରିୟସ୍ ଫେସ୍, କିନ୍ତୁ କିଏ ତମକୁ ଇଏ ଯୋଉ ସତ୍ୟର ମହିମାନ୍ୱିତ ସେଇ ଚମତ୍କାର ମୁଖମଣ୍ଡଳକୁ କିଏ ତମକୁ ଦେଖେଇବ। ଓ ଡେଥ୍, ଇଫ୍ ଦ ୱାଣ୍ଟ ଟୁ ଟଚ୍ ଦ ଟ୍ରୁଥ୍, ଦ ୱୁଡ୍ ସିଜ୍ ଟୁ ବି, ଯଦି ସେଇ ପରମ ସତ୍ୟର ସଂସ୍ପର୍ଶରେ ଆସିଯିବ, ସେ ତମକୁ ଛୁଇଁ ଦିଏ, ତାହେଲେ କ'ଣ କରିବ, ଦ ୱୁଡ୍ ସିଜ୍ ଟୁ ବି। ତୁମେ ଏଇସବୁ ଜିନିଷ ଭିତରେ ଯେତେବେଳେ ଆସିକରି ପହଞ୍ଚୁଛି ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବାକୁ ଚାହିଁ ପାରିବା, ସମୟ ବି ସରି ସରି ଯାଉଛି। କେବଳ ଗୋଟିଏ ଜିନିଷ, ଛୋଟିଆ ଜିନିଷଟେ ଆମେ କହୁଛୁ, ଯେମିତି ଆମେ ଅନେକ ସମୟ ଆଜି ମଧ୍ୟ ଆମେ ଆଲୋଚନା କରିଥିଲେ କସ୍ତୁରୀ ମୃଗ ବାସ୍ନାକୁ ଶୁଙ୍ଘି ଶୁଙ୍ଘି ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି, ତଥାପି ସେ ଅନକନସିୟସ୍ ଜାଣିପାରୁନାହିଁ। ସେଇଠି ମଧ୍ୟ ଦ୍ୱିତୀୟ ଉଦାହରଣ ମଧ୍ୟ ଆମେ ଦେଖିଲୁ, ଗୋଟେ ଚିନ୍ତା କରି ଦେଖନ୍ତୁ, ଭଗବାନଙ୍କ ହାତରେ ସ୍ତରରେ ବାଳିବଦ୍ଧ ହେଇସାରିଲା ପରେ ତାହେଲେ ଭଗବାନ କହୁଛନ୍ତି ତତେ ମୁଁ ଫେରେଇଦେବି ତୋ ଜୀବନ, ସେତେବେଳେ ମଧ୍ୟ ସେ କ'ଣ କରୁଛି ନା ମୁଁ ଫେରିବାକୁ ଚାହୁଁନି, କାରଣ ମୁଁ ଗୋଟିଏ ମାଙ୍କଡ଼, ଭଗବାନଙ୍କ ମୋତେ ଦିନେ ଜନ୍ମ ହେଇଥିଲେ ଦିନେ ମରିବି, କିନ୍ତୁ ଭଗବାନଙ୍କ କୋଳରେ ଶୋଇକରି ଭଗବାନଙ୍କ ଆଖି ମିଳେଇକରି ଭଗବାନଙ୍କର ସ୍ପର୍ଶ ପାଇକରି ମରିବାର ସୌଭାଗ୍ୟ କିଏ ଅଛି। ବାଳି ବୁଝିଗଲା କିନ୍ତୁ ଆମେ ବି ବୁଝିବାକୁ ରାଜି ନୁହଁ। ସେଇଠି ମଧ୍ୟ ଆଜି ମଧ୍ୟ ଆମେ ଏକ ନୂଆ ଜିନିଷର ଅବତାରଣା କଲେ, ଯେଉଁଠି ଦୁର୍ଗା ମହିଷାସୁର ବଧ, ଦୁର୍ଗାଙ୍କର ସେଇ ରୂପ ଦେଖିସାରିଲା ପରେ ମହିଷାସୁର ଯେମିତି ବିମୋହିତ ହେଇଗଲା, ଶେଷକୁ ହୀନବୀର୍ଯ୍ୟ ହେଇଗଲା ଏବଂ ସେଇ ଦେବୀଙ୍କ ହାତରେ ମାନେ ମୃତ୍ୟୁବରଣ କଲା, ତେଣୁ ଇଏ ତାର ମଧ୍ୟ ସୌଭାଗ୍ୟ। କିନ୍ତୁ କାରଣ ଏଇଭଳି ଗୋଟିଏ ଅସୁରକୁ ବଧ କରିବା ପାଇଁ ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଅଜୌନୀ ସମ୍ଭୂତା ଦୁର୍ଗାଙ୍କୁ ଆବିର୍ଭୂତ କରାଗଲା ଏବଂ ଦେବତାମାନେ ସମସ୍ତଙ୍କର ସ୍ୱର ଦେଲେ, ସେ ଯୋଉ ଶିର, ସେ ଯୋଉ ଅସ୍ତ୍ରଶସ୍ତ୍ର ନେଇକରି ତାଙ୍କୁ ବଧ କରାଗଲା,
ତା ପଛରେ ମଧ୍ୟ ତାର ଭାଗ୍ୟ ତାର ମଧ୍ୟ ସୌଭାଗ୍ୟ କମ୍ ନୁହେଁ, କିନ୍ତୁ ବାସ୍ତବରେ ଠିକ ଅଛି ସେ ସୌଭାଗ୍ୟକୁ ଆଲୋଚନା କରିବା। ଦେବୀ ଯୋଉ ତାଙ୍କରି ସାତରେ ଶେଷ ଶିଖିବାର ସେ ଡେଷ୍ଟିନ୍ଡ ହେଇଥିଲା, ବରପ୍ରାପ୍ତ ହେଇଥିଲା, ସବୁଯାକ ଠିକ ଅଛି, କିନ୍ତୁ ଚିନ୍ତା କରି ଦେଖନ୍ତୁ ଆମେ କ'ଣ କିଛି ଶିଖିପାରିଲୁ ନାହିଁ ସେଇ ନଗ୍ନତ୍ୱରୁ କିମ୍ବା ସେଇ ଯୋଉ ପରାଭବରୁ ଆମେ କ'ଣ ଏପର୍ଯ୍ୟନ୍ତ ଯୁଗ କ'ଣ ଶିଖିପାରି ନାହିଁ, କିନ୍ତୁ ସେଇଭଳି ଅବସ୍ଥା ଭିତରେ ଅଛି କାରଣ ଆମେ ଶିଖିବାକୁ ଚେଷ୍ଟା କରୁନୁ, ଜାଣିଛୁ କିନ୍ତୁ ନ ଜାଣିବାର ବାହାନା କରୁଛୁ, ବୁଝିଛୁ ନ ବୁଝିଲେ ଭଲ ବୋଲିକରି ଆମେ ଚିନ୍ତା କରି ଦେଇଛୁ ଏବଂ ତାକୁ ଆଖି ବୁଜି ଦେଇଛୁ। ଚିନ୍ତା କରି ଦେଖନ୍ତୁ ସମୟ ସୁଯୋଗ ଥରେ ଥରେ ଆସେ। ତେଣୁ ଯୋଉ ଚାରୋଟି ଜିନିଷ ପାଇଁ ଆପଣମାନେ ଜାଣୁଛନ୍ତି ଖୋଜୁଛନ୍ତି, ବ୍ଲିସ୍, ଲାଇଟ୍, ଲଭ୍, ସେଇ ଯୋଉ ଜିନିଷ ପ୍ରତି ଆଉ ଗୋଟେ ହଉଛି ସର୍ବୋତ୍ତମ ଟ୍ରୁଥ୍, ତାରି ପାଇଁ ଯୋଉ ଆସୁଛ, ଇଏ ସବୁଯାକ ଯେଉଁଠି ଅଛି ତାକୁ କେବଳ ପ୍ରାପ୍ତି ହେବ ଗୋଟିଏ କଣ୍ଡିସନରେ, ଗୋଟିଏ ଉତ୍ସରେ ଏବଂ ଗୋଟିଏ ପ୍ରକାରେ, ତାହା ହଉଛି ଅନ୍ୟ କିଛି ନୁହେଁ, କେବଳ ଯଦି ମ୍ୟାନ୍ କନ୍ସେନ୍ସ ଟୁ ବି ସ୍ପିରିଚୁଆଲାଇଜ, ଆଧ୍ୟାତ୍ମିକ ହେବା ପାଇଁ ଯଦି ମଣିଷ ହଟାଏ ମାରେ ବା ମଙ୍ଗି ଯାଏ, ଇଚ୍ଛା ପ୍ରକାଶ କରେ ଏବଂ ସେ ରାସ୍ତାକୁ ବାଛିବି। ସେଥିପାଇଁ ଏକମାତ୍ର ଜିନିଷ ହଉଛି ଆପଣମାନଙ୍କ ଭିତରେ ଥିବା ଯୋଉ ଚୈତ୍ୟ ସତ୍ତା, ତାରି ସେହି ରଥରେ ଆପଣଙ୍କୁ ଯିବାକୁ ପଡିବ, ତାହା ହିଁ ହଉଛି ଏକମାତ୍ର ସତ୍ୟ। ସମୟର ସୂଚନା ବର୍ତ୍ତମାନ ଆମେ ବାକ୍ୟକୁ ବିରାମ ଦେବା। ବନ୍ଦେ ମାତରମ୍।